ପାଞ୍ଚ ଜଣ ହେଲା କୁଆଡୁ ଏଇପଟ ପଛପଟୁ ମାନେ ଉପରେ ଦେଖନ୍ତୁ କିଏ ଗୋଟେ ବସିଲା ଭଳିଆ ଲାଗୁଛି। ତମେ ଗୋଟେ ମିନିଟ୍ ଶୋଇନ ପାଞ୍ଚ ଜଣ କରୁଛି ଭଲରେ ହଲୁଛି ଦେଖିଛି ଦେଖୁଛୁ ହଲୁଛି ଦେଖୁନୁ ଦେଖିଲୁ ମୁଁ ମୁଣ୍ଡ କରିକି ଗୋଟେ ବାଡେଇ ଦେଇକି ପଳେଇଲା। ଏଇ ସମାଧି ପଛ କରି ଫୋକସିଂ କର ଏଇ ସମାଧି ପଛ କରି ରହ ଜୁମ୍ କରୁଛି ଢାଇକି ଗଲା ଦେଖି ଧାଇଁ ଯାଉଛି ହାଡି କୁଆଡେ ଫୋନ ହନୁମାନ ଚାଳିଶା ଲଗେଇଦବା କି ଚୁପ୍ କଣ ଖାଲି ହନୁମାନ ଚାଳିଶା ଲଗେଇ ମାନେ ଭୂତ ସହିତ ଲଢିଆନି ଏବେ ଗୁଗୁଲି ମାନେ ହଠାତ୍ କି ମାନେ କିଏ ଖାଇଦେଲା ମୋର ଏଇଠୁ ହଁ କି ଭାଇ ମାନେ ଫୋନ ଟିକେ କଥା ହେଲି ବୋଲି ମାନେ ଦେଖ ଥୋଲା ଥିଲା ମାନେ କିଏ ଖାଇଦେଲା ଉଭା ନାହିଁ ପେଟ ପୋଡି ଯାଉଛି ମତେ ବି ଲାଗୁଛି କିଏ ଗୋଟେ ଅଛି ତମେ କଣ ଖାଲି ହଉଛ ଏଇଟା ହେଇ ଗାଇ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ବାହାରି ପଡ଼ିଲୁଣି ଯେଉଁ ଗହିର ଭିତରେ ଆମ ଦେଶୀ କ୍ୟାମ୍ପ ପଡ଼ିବ ତ ସେଥିପାଇଁ ଆମେ ପୁରା ମାନେ ରୋଷେଇ କରି ଖାଇବୁ ବୋଲି ସବୁ କରେଇ ଆଉ ଏଠି ସବୁ ଅଛି ଇପି ଆଉ କାଠ ଫାଠ ସବୁ ଯୋଗାଡ଼ ହେଇଯାଇଛି। ତ ବର୍ତ୍ତମାନ ଆମେ ଚାଲିଲୁ ଚାଲ ବୋଲି ପିଲେ କଣ ବେ ତ ଦେଖିବା ତ ଆମ ପୁରା ଗହିର ଭିତରେ ପୁରା ରାତି 11:30 ହେଲାଣି ଆମେ ଚାଲିଛୁ ବର୍ତ୍ତମାନ ଭୂତଙ୍କର ଆଜି ଗାଣ୍ଡି ଫଟେଇବି ଦେଖିଆ ଆଉ ସତରେ ଏଠି ନା ଭୂତ ଅଛନ୍ତି ନା ମିଛ ମାନେ ଡହରାମି କରୁଛନ୍ତି ଲୋକ ତ କ୍ୟାମ୍ପ ପକେଇଲେ ଜଣା ପଡ଼ିବ। ଆଜିର ନାଇଟ୍ କ୍ୟାମ୍ପରେ ଆପଣ ଦେଖିବେ ରିଅଲ ଭୂତ। ଚାଲ ଅଛନ୍ତି ନା ନାହାନ୍ତି ଭୂତଙ୍କୁ ଆଜି ଖାଇବା ନ ଦେଇକି ଆମେ ଆଜି ମାନେ ସର୍ବ ଗିଳା ହେଇଯିବୁ ବକରା ବନେଇଦବା ବକରା ବନେଇବା ତ ଆମର ଏଠି ପାଣି ବୋତଲ ଆସିଛି ଆଜି ତ ମୁଁ ବି ଗୋଟେ କରେଇ ଆଉ ପିଠା କରିବା ଧରିକି ଆସିଛି ଆମ ଘରୁ କ୍ୟାମ୍ପଟା କୋଉଠି ପଡ଼ିଛି କୋଉଠି ପକେଇଲେ ଭଲ ହବ କିରେ ଆଉ ଯେ ଆଗକୁ ଚାଲ ଦେଖିବେ ଆପଣ 11:30 ହେଲା ଆଉ ଅଧଘଣ୍ଟା ଭିତରେ ଆପଣ ଭୂତ ଦେଖିବେ ଭୂତ ସତରେ ଆବାସ ନାଇଁ କ୍ୟାମ୍ପ ଭିତରେ ବସିଲେ ଜଣା ପଡ଼ିବ ନା ଆଜିକୁ ଦେଖିକି ଚାଲ କ'ଣ ଧରିଛି ଟର୍ଚ୍ଚଟା ଚାଲେ ତ ଏଇ କରେ ରେଙ୍ଗାଲି ରାସ୍ତା ପୁରା ମାନେ ରେଙ୍ଗାଲି ଖୋଳିକି ପୁରା ଝାଟିଆ କରିଦେଇଛି ଦେଖି ଚାଲ ରେ ମୋ ପଡ଼ିଆ ମୋଡ଼ି ମାଡ଼ି ହେଇକି ଦେଖନ୍ତୁ ଆପଣ ଏଇ ରାସ୍ତା ଦେଇକି ଆମେ ଯାଉଛୁ ଏଇଭଳିଆ ରାସ୍ତାରେ ହାତ କ'ଣ ହେଇଗଲାଣି ପେଶାକୁ ଆପଣ ଭୂତ ଦେଖିବେ ଯାଉଛୁ ଆମେ ପୁରା ଦେଶୀ କ୍ୟାମ୍ପ ହବ ନା ପୁରା କିଳା ବାଡ଼େଇକି ଆମେ ପୁରା ରେଡି କରିଦଉଛୁ ପୁଣି କିରେ ଏଠି ଶୀତ ହଉଛି ଥୋଇଦିଅ ଚୁଲିଟା ଆଗ କରିଦବା ଚୁଲିଟା ଆଗ ହବ ନା ରୋଷେଇଟା ହବ କେମିତି ଭୂତକୁ କେମିତି ଆକର୍ଷିତ କରିବା ନହେଲେ ଆମ ଆଡକୁ ହଉ ଜବରଦସ୍ତ ହବ ଆଜି କ୍ୟାମ୍ପ ଭିଡ଼ିଓ ମାନେ ଆଜି 100 ହବ ତ ଥୋଇଦିଅ ଗୁଗୁଲି ଗୋଠାକେ କରେଇଛି ଏଇଠି ସବୁ ଆଣ ସବୁ ଜିନିଷ ପାତି ଆମ ଜିନିଷ ପାତି ସବୁ ଏକର ହେଇଗଲା ଏଇଠି କରିବା କୋଉଠି କ୍ୟାମ୍ପଟା ଏଇଠି ପକେଇଦବା କ୍ୟାମ୍ପଟା ଏଇଠି ପକେଇଦବା କ୍ୟାମ୍ପ ଏଇଠି ପକେଇବା ଟର୍ଚ୍ଚଟା ଦେଖିଆ ଚିକୁ ଦେ ଆପଣ ମାନେ ଦେଖନ୍ତୁ ମାନେ ଆମେ ପୁରା ଗହିର ଭିତରେ ଅଛୁ ଚିକୁ ପକେଟ ଟର୍ଚ୍ଚଟା କାଢ଼ିବୁ ଏଇଟା ଏ ଆଉ କ'ଣ କହୁଛୁ ମାନେ ଆମେ ପୁରା ଗହିର ଭିତରେ ଅଛୁ ମାନେ ଆପଣ ଏଇ ପାଖାପାଖି ମେନ୍ ରୋଡର ବିଟ୍ ଦେଖାଯାଉଛି ଦ ମେନ୍ ରୋଡ କୋଉଠି ଆମେ କୋଉଠି ପୁରା ଗହିର ଅଧାରେ ଅଛୁ ଭୂତ ଏକ୍ସପିରିଏନ୍ସ ହବ ମାନେ କହିବାକୁ ଗଲେ ପୁରା କ୍ୟାମ୍ପରେ ଆଜି ରହିବୁ ରାତିଟା ତ ଆଉ କ'ଣ ଆଉ ତ ଭାଇ ପୁରା ଦେଖିପାରୁଥିବ ଆମେ ପୁରା କ୍ୟାମ୍ପ ରେଡି କରିସାରି ଅବିକା ଚୁଲିର ଦୃଶ୍ୟ ଦେଖଉଛି ତ ଦେଖ ଚୁଲିଟା ପୁରା ମାଟି ଢେଳାରେ ହେଇଛି ଚୁଲି ତ ଆମେ ଅବିକା ଯିବା ମାନେ କ୍ୟାମ୍ପ ଉପରେ ପାଲ ପକେଇଲା ଖୁଣୁ ମାନେ ଘର ଭିତରେ ରହିବା କାହିଁକିନା ଥଣ୍ଡା ବହୁତ ଜୋର ପଡ଼ିଲାଣି ରାତି 11:30 ଅବିକା ହବ ମାନେ ଗୋଟେ ବାଇକ୍ ଯାଉଛି ମେନ୍ ରୋଡ ଉପରେ ଦେଖିପାରୁଥିବ ପୁରା ସୁନସାନ ହେଇଗଲାଣି ତ ଆମେ ଆଜି ଆସିଛୁ 11:30 ଆସିକି ମାନେ ଗହିରର ମାନେ ତମ ଆଡ଼େ କହୁଥିବ ବିଲ ତ ବିଲର ଆଜି ଏକ୍ସପିରିଏନ୍ସ ନେବା ଭୂତକୁ କିମ୍ବା ଜନ୍ତୁ ବାରହା ବି ଆମର ଇଆଡ଼େ ଅଛନ୍ତି ହାତୀ ଫାତି ଏକ୍ସପିରିଏନ୍ସ କରିବା ରାତିଟା ଦେଖିକି କରିବା ଆଉ ହେଲା ପାଲଟା ଆଗ ନିହାତି ପକେଇଦବା ରାତି ଆଜି କଟିବ ପୁରା ଗହିର ମଝିରେ ଇଏ ହେଉଛି ଆମର ଦେଶୀ କ୍ୟାମ୍ପ ଦେଖିପାରୁଛ ନା ନାଇଁ ପୁରା ବହୁତ ମାନେ ପୁରା କଷ୍ଟରେ ପୁରା ସଜାଡ଼ିଛୁ ପାଲଟା ଆଜି ପୁରା ବରାବର ହବ
ଆହୁରି ଟେକିବାକୁ ପଡ଼ିବ ମଝିରୁ ଟେକି ମଝିରୁ ଦେଖିଆ ଏ ମଝିରୁ ମୁଁ ଏକରକୁ ଆସ ତ ଆଜି ପୁରା ପୁରା ତବା ହେଇ ବଚେଇବୁ ଆଜି ମଝିରୁ ଲାଖିଲା କୋଉଠି ଲାଖୁଛି ଦେଖ ହଁ ସବୁ କରୁ ଲାଖିଗଲା ତ ଭାଇ ଆଜି ପୁରା 100ରେ ହବ ମାନେ ଭୂତଙ୍କର ଆଜି ବାର ବଜେଇବୁ କି ନାଇଁ ଦେଖାଯାଉଛି ତ ହ୍ୟାଲୋ ଭୂତ ଇଆଡ଼େ ମତେ ଲାଗେ ଭୂତ କିଏ ଢାଉଛି ନା କଣ କୁଆଡ଼େ ବେକର ହେଇଯାଏ କିଛି ଆଜି କିଛି ମାନେ ନାହିଁ କିଛି ହବନି ତ କିଛି ଆଜି କରିପାରିବେନି ଆମର ଆମେ ପୁରା ଆଜି 100ରେ ଖେଳ ହବ ଟି ତୁମେ ଭିତରୁ ଟିକେ ଯାଇକି ଏକ୍ସପିରିଏନ୍ସ ନେଇ ଅଛି ଭିତରୁ ଟିକେ ଯାଉଛି ହଁ ଭିତରୁ ଯା ଚିକୁ ଟିକେ ଦେଖେଇ ଦିଅ ଭିତର ତ ଆ ଭିତରେ ଏତେ ମଜା ଲାଗୁଛି ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଲି ତ ଫାର୍ଷ୍ଟ ଟାଇମ୍ କ୍ୟାମ୍ପ ପଡ଼ିଛି ନା ପୁଣି ଦେଶୀ କ୍ୟାମ୍ପ ତାର ଅଲଗା ମଜା ନା କ'ଣ ହଁ ତ ଦେଖନ୍ତୁ ପୁରା ଭିତର ସାଇଡ୍ କେତେ ଟ୍ରଚ୍ ଆଗ ରେଡି କର ଟ୍ରଚ୍ ସାପ ସୁପ ଅଛନ୍ତି ନା ନାହିଁ କିରେ ଭଙ୍ଗା ଟ୍ରଚ୍ ଟିକେ ଦେଖେଇ ଦିଅ ଭିତରୁ ଟିକେ ଆଣୁନୁ ଠିକ ତାର ଜଏଣ୍ଟ ହେଲା 100ରେ ଅବିକା ଚଳିଲା ପୁରା ଚମକେଇ ଦଉଛି ଟିକେ ଦେଖେଇ ଦିଅ କୁଆଡେ ପଡୁଛି ଏଇଟା ବିଲୁଆଟା ନା କ'ଣ ପୁରା ରୋଡ ଯାକେ ପଡୁଛି ହଉ ଆଉ ଲେଟ୍ ନ କରି ଆମେ ଅବିକା ରୋଷେଇରେ ଲାଗିବା ଭିତରଟା ଦେଖ ଭିତରଟା କ୍ୟାମେରା ଆଣି ଦେଖନ୍ତୁ ଭିତର ମାନେ ପୁରା କେମିତି ମାଉଁସ ହଣା ହେଇକି ଆଇଛି ତା ପୁରା ଦେଶୀ କ୍ୟାମ୍ପ ମାନେ ଆପଣ ଦେଖିଲେ ବି ଜାଣିପାରୁଥିବେ ଏଇଟା ଦେଶୀ କ୍ୟାମ୍ପ ବୋଲି ତ ଭିତରେ ଦେଖନ୍ତୁ ପୁରା ସାପ ସୁପ ଅଛନ୍ତି ଭଲ ଲାଗିଲାଣି ବେ ସାପ ସୁପ ବାହାରିନି ତ ଯୁଗାଡୁ କରିବା ଆଜି ଯୁଗାଡୁ ଟିକେ କଣ କରିବା ଭିତରକୁ ଆସ ହାରି ଟିକେ ଭିତରୁ ଟିକେ ଏକ୍ସପ୍ରେସନ ଦେଖେଇ ଦିଅ ଆଜି ପୁରା ମୋବାଇଲ ଭିଡିଓ ହବ ଆଉ କିଛି ସମୟ ପରେ ତ ଆମେ ଚୁଲି ଲଗେଇକି ମ୍ୟାଗି ମ୍ୟାଗି ନା ଇପି ଆଜି କରିବା ତ ବିଲର ଆଉ ରାତିର ମାନେ ମଜା ଉଠେଇବା ନିହାତି ଯେହେତୁ ଆଜି ରାତିରେ କଟିବ ଏଇଠି ଆଉ କ'ଣ ଏମିତି ଉପାସ ରହିବା ନା ଖାଇବା ପିଇବା ମସ୍ତି କରିବା ଆଗ ରୋଷେଇଟା କରିଦବା ଚିକୁ ସତରେ ଏଠି ଭୂତ ଅଛନ୍ତି ନା ନାହାନ୍ତି ଏଇଟା ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ ହଉ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ଏମିତିଆ ଭିଡ଼ିଓ ନିହାତି ଆସିବ ଶଳା ମୁଁ ତଉଲିଆଟା ଶଳା ଗାଉଁଲି ନାଖେ ଦେଖାଯାଉଛି ଦେଶୀ ବା ଦେଶୀ ଗାଏ ନାଇଁ ଦେଶୀ ହେଲେ କ'ଣ ମୁଁ ଟିକେ ବିଦେଶୀ ହେବି ନା ରସିଆନ ମୋର ଦରକାର ହଉ ଚୁଲିଟା ଲଗେଇଦବା କି ନାଇଁ ଚୁଲିଟା ଆଗ ଲଗେଇଦବା ଲାଇଟର ଅଛି ତମ ପାଖରେ ଲାଇଟର ବିଡ଼ି ଖିଆ ପାଟି ତମ ପାଖରେ ଲାଇଟର ନିହାତି ଥବ ନା ଦିଅ ଲାଇଟର ନିଅ ତମେ ବୋଧେ ବିଡ଼ି ଖାଉଛ ବିଡ଼ି ଗାଈ ନୁହେଁ ଗ୍ୟାସ୍ ନାହିଁ ମଝିରେ ଟିକେ ଗଞ୍ଜେଇ ଟାଣି ଦେଉଛନ୍ତି ହଉ ଗଞ୍ଜେଇ ଟାଣିଆଟା ରେଡ଼ି କର କାଠ ହଁ ରେଡ଼ି ରହୁଛି ହେଇଗଲା ତ କ'ଣ ଏଠି ଆମର ପାଣି ବୋତଲ ଅଛି ଆପଣମାନେ ଦେଖନ୍ତୁ ଏଇ ପାଖରେ ସୁନସାନ ମଶାଣିରେ ଆମେ ଆର ଛୋଟିଆ ଟ୍ରଚଟା କ'ଣ କଲୁ କୋଉଟା ଚିଆଁଳାଟା ଆଜି ଚିକୁ ଧରିଛି ବା ଛୋଟିଆ କାଠ ଆଲୁ ତ ରୋଷେଇ ପାଇଁ ଯାଉ ପବନ ହେଲାଣି ପବନ ହଉ ମୁଁ ଜାଣିକି ଗୋଟେ ଖାଲିରେ କରିଛି ତମେ କିଛି କହିବାକୁ ଚାହୁଁଛ ଆପଣମାନେ ଦେଖନ୍ତୁ ଏଇଭଳିଆ ସୁନସାନ ମଶାଣିରେ ଅବିକା ଦେଖିବି ଆପଣଙ୍କୁ ମଶାଣିଟା ଏଇଟା କୋଉ ମଶାଣି ପ୍ରାୟ 11:30 ରାତି ହବ ଆପଣ ଦେଖନ୍ତୁ ଏଇଠି ଗୋଟେ ଭୂତିଆ କୋଠି ଦେଖାଯାଉଥିବ ଆପଣଙ୍କୁ କୋଉଠି ଦେଖନ୍ତୁ ଏଇଠି ଡିମ୍ବ ଦେଖାଯାଉଛି ଏ ଗୁଗୁଲି ପିଆଜଟା କାଟିଛେ ଶଳା ପିଆଜ କିଛି କଟା ହେଇନି ରେ ଶଳା ଆମର କିଛି ମନେ ପଡୁନି ବେ ମାନେ ଏମିତିଆ ଷ୍ଟୋରି କି ମୁଁ ଦେଖିକି ଆମର କିଛି ମନେ ପଡୁନି ଚିକୁ ଏ ବସି ପଡ ପିଆଜ ତାକୁ ନିହାତି କାଟିଆ ନା ହଁ ଆପଣ ଦେଖନ୍ତୁ ସବୁ ଜିନିଷ ଧରିକି ଆଇଛୁ ବାଲ୍ଟିଟା ହଟା ତ ଆମର ଏଠି ପିଆଜ କଟା ଷ୍ଟାର୍ଟ ହେଇଗଲାଣି ତ ଚିକୁ ଟିକେ ଜଟା ଖୋଲିବୁ ଲୋକଙ୍କୁ ଇପି ଦେଖେଇବା ନା ଦେଖନ୍ତୁ ଆପଣମାନେ ତ ଇପି ଆଇଛି 6ଟା ଇପି ଆଇଛି ଯୋଉଟାକି ଆମକୁ ପାଇବନି ଆମେ ରାକ୍ଷସ ଦଳ ମୁଁ ଭାବିଛି ଆଜି ବୋର୍ଡ ଏକ୍ଜାମ ଯେହେତୁ ଚାଲିଛି ମୋର ମୁଁ ସବୁ ଯାକ ଖାଇବି ଶଳା ଆମେ ଏଇଠି କ'ଣ ମକୁଆ ଆଉ ଚିକୁଟା ଖାଇବା ଆଉ ମାନେ ତା ବୋର୍ଡ ପରୀକ୍ଷା ଚାଲିଛି ତଥାପି ଆମ ସେଥିରେ ଆଇଛି ମାନିବା ଗୋଟେ ପିଲାଟା ପାଇଁ ଗୋଟେ ଲାଇକ୍ କରିଦିଅ ସାଙ୍ଗମାନେ
ଖାଲି ପିଆଜ ଆଉ କିଛି ପକା ହବ କି? ପିଆଜ ତ ଘାଣ୍ଟି ଦେବି ମୁଁ ଖେଳ କରିଦେବି ପିଆଜରେ ଆଉ। ପିଆଜ ଖେଳ ପିଆଜରେ ଖେଳ କରିବେନି। ଏଇଟା ଭଲ ଦେଖାଯାଉଛି ଟର୍ଚଟା ଦେଖୁନୁ ପଛକୁ ଆସନ୍ତୁ ଦେଖିବୁ ଦେଖିଟା ହାତରେ ଦେଖି ତୁ ପକଉନୁ ଦୁଇଟା ସାଧାଳିଆ ଏଇଟା ହେଲେ ଘରଟା ଆଉଛି କ୍ୟାମ୍ପଟା ନା ଗୋଟେ ବନ୍ଦ କରିଦେବା। ଏଇଟା ତ ଫୋକସିଂ ପାଇଁ ମାରିବୁ ଯେତେବେଳେ କହିବି। ଆପଣମାନେ ଦେଖନ୍ତୁ କି ଭଳିଆ ଆଜି ପିଆଜ କଟା ଚାଲିଛି ଆଜି। ଅରେ କଣ ଯେ କିଏ ଡିଏସିଏଲ କି ନିଆଁ ଲଗାଉଥିବ କି ନା ଏକାଥରେ ଲାଗିବ ଏକାଥରେ ପଡ଼ିବ ଆଉ କ'ଣ ଦେଖନ୍ତୁ ଆଜ୍ଞା କି ଭଳିଆ ଶୀତରେ ଆମେ ଆଜି ନାଇଟ୍ କ୍ୟାମ୍ପ। ତ ଚିକୁ ଆମର ଦଶମ ସରିଲେ ସେ ତା ୟୁଟ୍ୟୁବ ଚ୍ୟାନେଲ ଖୋଲିବ ବୋଲି ଭାବୁଛି ନା କ'ଣ ଚିକୁ? ନିହାତି ସୋସିଆଲ ମିଡ଼ିଆରେ ନିହାତି ମାନେ ଆକ୍ଟିଭ ରୁହନ୍ତୁ। କିଛି ଫାଇଦା ମିଳିବ ଏଇଟାକୁ କହିବାକୁ ଗଲେ ଗୋଟେ କାମ କହିବାକୁ ଗଲେ ଆଉ ହଁ ସୋସିଆଲ ମିଡ଼ିଆକୁ ଛାଡ଼ିକି ଆମେ ରହିପାରିବୁନି। ଖାଲି ପିଆଜରେ ଆମର ଇପି ହବ 100 ଆପଣ ଦେଖନ୍ତୁ ଆଜି ପିଆଜ କଟା ରେଡି ହବ ଚୁଲିଟା ଲାଗିଆ ପିଆଜ ଆମର ପୁରା ରେଡି ହେଇଗଲାଣି ତ ଚୁଲି ଲାଗିବ ଚିକୁ ଆଉ ଲେଟ୍ କରାନି ଶିଶୁର ପୋଟା ଖାଲି ଏଇଠି ସେ ଠିଆ ହେଇଥିଲେ ଏଇ ଜାଗା ପେଲିଦେଲା। କେତେ ଜଲ୍ଦି ପେଲିଲା ସି ଡହରିଆ ଭୂତଟା ହେଇଥିବ ଯାହା ଲାଗିଲାଣି। ଘରେ ତେଲ ଅଛି ଲୁଣ ଅଛି ଆଉ ଠୁଙ୍ଗା 3ଟା ଖଣ୍ଡେ ଅଛି ଆଉ ଗୋଟେ ବାହାରେ ଦିଆହବ ବୋଲି ଗୋଟେ ଠୁଙ୍ଗା ଅଛି। ବାହାରେ ଦିଆ ଠୁଙ୍ଗା ଆଣିଛ ନା ଆଣିନ କିରେ? ସବୁ ଆଣିଛି ଚିକୁ ସବୁ ମୁହଁ ଧୋଇନି ଲାଗୁନି କିରେ ଆଉ। ଦେଖନ୍ତୁ ଆଜ୍ଞା ଆପଣମାନେ ନିଆଁ ଭୂତ ନିଆଁ ହିଁ ଲଗେଇ ଦଉନି ଯାହାହେଲେ ଭୂତ ନା ଦିଆ ହବ ଆଜ୍ଞା ମାରିକି ଖାଇଦବରେ ଚିକୁ କହିଲେ ଭୂତ ନା ଦେନି। ବହୁତ ଡର ଲାଗୁଛି ମାନେ ବୋର୍ଡ ଏକ୍ଜାମ ଭାଇ ଗୁଣି କଥା ନହେଲେ ନା ଭୂତ ଗୁଣି ଆସେ ଗୁଣି ମଣିଷ କରେ ଲାଗୁନି ଚୁଲି ଖାସ ହେଲାଣି ସେଟା ମୁହଁ ଧୋଇନି ବୋଧେ ଯାହା ଲାଗିଲାଣି। ମାନେ ଏଠି କ'ଣ ନିୟମ ଥାଏ ଗୋଟେ ମାନେ ସକାଳୁ ମୁହଁ ଧୋଇଗଲେ ମାନେ ଚୁଲିଟା ଦାଉଁକି ଲାଗିଯିବ। ଏ ଗୋଟେ ଅଛି ଆଉ ମାନେ ଅଗ୍ନି ଦେବତା ନା ସିଏ ପୂର୍ବ ପୁରୁଷରୁ ଗୋଟେ ରହିଛି ବୋଲି ତମେ ଖାଲି ଆମକୁ କହିଲେ ଡହରିଆ ଆମେ କରୁଛ ଆଉ ହଉ ଅଗ୍ନି ଦେବତା ନା ଆଜିକି ଫୋନ କରିଥିବି ନା ଆଜି କାହାକୁ ବୋର୍ଡ ପରୀକ୍ଷା ନମ୍ବର ଦେଇକି ଆଇଛ ପୁଅ? ତ ଚୁଲି ଏଇଠି ଆମର ଲାଗିପାରୁନି ଟୋଟାଲି ପାଳ ଗୁରା ତା ଉପରେ ପକା ମରି ଜରିଟା ଉପରେ ଉଠିଲେ ଗୁଣିଆ ନୁହଁ ହନୁମାନ ଭାଇନା କଥା କହୁଥାଅ ପାଳଟା ୟା ପରେ ପକା ନହେଲେ ହବନି। ନୂଆଁକି ମାରେ ନୂଆଁକି ମାରେ ଏଇଟା ନୂଆ କେବେ ହବନି। ମତେ ଲାଗୁନି ଆଜି ଭୋକିଲା ଶୋଇବାକୁ ପଡିବ। ନା ଆଜି କରିକି ଦେଖିବି ନା ଭୋକିଲା ଶୋଇଲେ ଭୂତ କଥା ଖାଲି ମନେ ପଡିବ। ଆମର ଯଦି କଲ୍ କରିବେ ମୁଁ କହିବି ପଢୁଥିଲି ଏଇ କୋଠା ବସି ପଢୁଛି ନାଇଁ କହିବି ଗୁଗୁଲ ଏଠି ବସି ପଢୁଛି ସିଏ ଭଲ ଭଲ କୋଶ୍ଚିନ୍ ଢାଙ୍କିଲା ଗୁଗୁଲି ଟୋଟାଲି ଲଗେଇ ଦଉନି ତ ଆଉ ଶଳା ଯାହା ହେଲେ ଭୂତ ନା। ଆପଣମାନେ ଦେଖନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ନିଆଁ ହିଁ ଲଗେଇ ଦଉନି ମାନେ ରାତି ହବ ଅବିକା ନିଆଁ ତ ଆମେ ଲଗେଇ ପାରୁନି ଭୂତକୁ ଦୋଷ ଦିଅନି ବେ ଚୁଛାଟାରେ ମାରି ପକେଇବ ଦେଖିବ ଦିଆ ମତେ ବହୁତ ଜୋରସେ ବି ଡର ଲାଗୁଛି। ଆରେ ନା କ୍ୟାମ୍ପ ଭିତରେ କେହି ନା କ୍ୟାମ୍ପ ଭିତରେ ଆସିକି ରହିବାର ବସି ସେ ଏମିତି ଏକ୍ସପ୍ରେସିଭ ତ ଥରେ ଚୁଲି ଲାଗିଗଲେ ମୁଁ ତାକୁ ରୋଷେଇ କରିଦେବି। ଚୁଲିଟା ହିଁ ଲଗିବା ଦରକାର ନା ମେନ୍ କଥା ସବୁ କାକର ପଡିଗଲାଣି ବୋଧେ ମତେ ଲାଗୁଛି। ତୁ ଚିକୁ ଏକୁଟିଆ କୁଆଡେ ଯାଆନି ଦେଖ ତ ମତେ ଡର ଲାଗୁଛି। 100ରେ ରୋଷେଇ ହବ କିଏ ବେ ଦେଖନ୍ତୁ ଏଠି କିଏ ଚିକୁଟା ନା କ'ଣ ବିଲୁଆଟେ ବୋଧେ ଭାଇ ବିଲୁଆ ନା ଏଟା କ'ଣ ବିଲୁଆ କି ବାଘ ଦେଖ ମ ନାଇଁ ହାଡି ଦିଅନି ବାଘ ହେଇଥିବ ନହେଲେ ଆପଣ ମାନଙ୍କୁ କହୁଥିଲି ନା ଜୀବନରୁ ଆସିଗଲି ଏବେ ଟାଇମ୍ ହେଇଗଲାଣି ବି କିଏ ଭଲରେ ଆମେ ଜାଣିପାରୁନୁ। ପାଳ ଉଠିଲେ ଆଣିବି ଟିକେ ମାଟି ପାଳ ଗଦା ଭଳିଆ ପାଳ ଏଇଠି ଏଇ ଘରେ ନାହିଁ ପାଳ ଏଇଠି ପାଳ ଅଛି
ପିଆଜ ଭୂତ ଖାଇଦବ ସର ପଣ ନହେଲେ ଦେଖନ୍ତୁ ଆମ କ୍ୟାମ୍ପ କେତେ ସୁନ୍ଦର ଦେଖାଯାଉଛି ମାନେ ଯେଉଁ କିଣା କ୍ୟାମ୍ପ ଆସୁଛି ତାଠୁ କେତେ ସୁନ୍ଦର ଆଉ କେତେ ସେଫ୍ଟି ଏଇ କ୍ୟାମ୍ପ କ'ଣ ଏଇଟା ସେଫ୍ଟି ନୁହଁ ଏଇଟା ଏଇଟା ଆଉ ଟିକେ ଆହୁରି କାଠି କୁଟା ବାନ୍ଧି ଦେଇଥିଲେ ଆହୁରି ବା ଚାଳ କୁଡ଼ିଆ ଘର ହେଇଯାଇଥାନ୍ତା ଏ ବାଳ ଲାଗିପାରିବନି ବୋଧେ ଆଜିରେ ପଦା ଜଣା ପଡ଼ିଲାଣି ଏ ପାଳ ଗୁରା କହୁଛି ଆଣିକି ଟିକେ ପକେଇବି ପାଳ ଗୁରା ଧରିବନି ଲାଇଟା କିଛି ନାହିଁ ହାଉଲେ ଦେଖନ୍ତୁ ଖାଲି ପିଆଜରେ ଆଜି 100 ଖେଳ ହବ ଆଜି ଖାଲି ପିଆଜ ମାରିଦେବି ତ ମେଚାଟା ହବ ଆଜି ପିଆଜ ମାରିବି ପିଆଜରେ ପିଏ ପିଆଜ ଭୂତ ଆସିବ ନହେଲେ ଆଉ ପିଆଜ ଖିଆ ଭୂତ ଲାଗିଗଲା ତ ଚୁଲି ଭୂତ ଆସିବନି ଦେଖନ୍ତୁ ଆପଣ ବହୁତ କଷ୍ଟରେ ଆଜି ନିଆଁ ଲଗେଇଲୁ ବର୍ତ୍ତମାନ ତ ନିଆଁ ହାଲକା ହାଲକା ଧରିଲା ଦେଖିଆ ରେଡି ନା କ'ଣ ଚିକୁ ତଥାପି ଚାଲିଛି ତ ଯୋଜନାମୟ ଯୋଜନାମୟ କିଛି କରିହବନି ଅଟୋରେ ପାଣି ଶୁଖିବ ଆଜି ହେଇପାରିବ ଏପି ତ ହବ ମାନେ ଆଜି ଖେଳ କରିବି ପିଆଜରେ ଆଜି ମାରିକି ଖେଳ କରିବି ଦେଖ ଖାଲି ପାଣି ତାତିଲେ ତ ଖେଳ ହେଲା ଆଉ ପାଣି ବୋତଲ ଅଛି ଆଉ କ'ଣ ପାଣି ହେଇତେ କର କାଇଁ ତେଲ ତେଲ ସବୁ ବାଲ୍ଟି ଭିତରେ ସବୁ ଅଛି ସବୁ ଆଣିବ ନା ଆଉ ବିନା ପିଆଜରେ ଏଇଟା ମୋର କରିକି ଆଉଛି କେମିତି ଖାଉଛୁ କେମିତି ଖାଲି ପାଣି ତେଲ ପଇଲା ତେଲ ପଇଲା ମାନେ କୁକିଂ ଭିଡ଼ିଓ ନାକେ କହିଲୁଣି ତ ଉଠିଲେ ତୁ ତେଲ ପିଆଜ କାଟିଲା ବେଳେ କହିବ ତେଲ ତେଲ ଆଉ ଟିକେ ପିଆଜ ତେଲ ପକା ଆଉ ଟିକେ ଆଉ ଟିକେ ପକେଇଦବା ମାଗଣା ତେଲ ତ ଯେତେ ପୋଲା ପାଇବା ସେତେ ପକେଇବା ନାଇଁ ଥାଉ ବିଶ୍ୱାସ ଆମ ଘରେ ମାନେ ନାଇଟ୍ କ୍ୟାମ୍ପିଂ ପାଇଁ ବିକାଶ ଆମର ଚୋରି କରିକି ଆଣିଛି ତେଲ ପୁଣି ନାଇଁ ସେ ଗୋଟେ ଆମକୁ ତେଲ ବିକାଶ ଭାଇ ଦେଖିଲେ ସଦିଅ ବିକାଶ ଭାଇ କିଛି ତ କରିବ ପୁଣି ଶୁଣିଲୁ ଏମିତିରେ ବି ଇପି ଦଉନଥିଲା ତାଠୁ 6ଟା ଚୋରେଇକି ଆଣୁଛି ହେରି ବିକାଶ ଭାଇ ଭିଡ଼ିଓ ଦେଖୁଛ ଟିକେ ଲାଇକ୍ କରିଦବ ଆଉ କମ୍ବାଟରେ ଦୀପ ତ ମା ଭଉଣୀ ନସ ଦେଇକି ଯିବ ହଁ ଟକମକ ହେଇ ଫୁଟିଲାଣି କ'ଣ ଭୂତର କ୍ୟାମ୍ପ ଭିତରେ ପଶିଯିବଣି ଶ୍ୱଶୁର ପୁଅଟା ଦେଖିଆ ଆଉଛି ତ କ୍ୟାମ୍ପ ଲୋକେସନ ଟିକେ ଦେଖେଇ ଦିଅ ଚାରିପଟ ଟିକେ ବୁଲେଇ ଦିଅ ନା ଆଉ ତ ଇଏ ହେଉଛି ଆମର ଦେଶୀ କ୍ୟାମ୍ପ ଦେଶୀ ଗାଇଜ୍ ଦେଖିବ ମାନେ ପୁରା ଚିରା ଫିରା ପାଲ ଧରିକି ଆମେ ଆଇଛୁ କ'ଣ କରିବା ଦେଶୀ କ୍ୟାମ୍ପ ପାଇଁ ଗୋଟେ କରିବା ବ୍ୟବସ୍ଥା କରିବାକୁ ପଡ଼ିବ ଆମର ଏଠି ରୋଷେଇ ଚାଲିଛି ଆଉ ଏଠି ଆମର ପିଆଜ ବି ପଡ଼ି ସାରିଲାଣି ପିଆଜ ପଇଲା ରେଡି ତ ଆଉ ଟିକେ ତେଲ ପଡ଼ିବ ରେଡ଼ି ଦେଖ କେମିତି ମାନେ ଲେଡିଜ ବି ପୁରା ହାର ମାନିବ ମାନେ ଏମିତି ପିଠା କରିବା ବୁଲେଇବି ଦେଖିଆ କେମିତି ହାର ବନେଇଦେବି ଦେଖ ମୁଁ ଯାଇଥିଲି ବା ଦୁବାଇ ରୋଷେଇ କରିବାକୁ ଦୁବାଇ ରୋଷେଇଆ ଇ ଭାଇ ଟିକେ ଲୁଣଟା ଟିକେ ଆଣିବ ଲୁଣ ଆଣ ଚିକୁ କିଏ ମହମ୍ମଦ ଆଇଛି କୋଉଠି ଦିଅ ମୁଁ ଆଇଛି ଦେଖିଆ ମହମ୍ମଦ ଚଳିବା ଟିକେ ଆଉ ଲୁଣ ପଇଲା ଲୁଣ ପଇଲା ଲୁଣିଆ ହେଲେ କାଣ୍ଡି ମରେଇଲା ରୋଷେଇ ବି ଅଧା ବାଟ ଗଲାଣି ହେରି ଅବିକା ଭୂତେ କରେଇ ଦଉନଥିଲା ବହୁତ କଷ୍ଟରେ ଆମେ ଏଠି କରୁଛୁ ଆଜି ଭୂତକୁ ଆଜି ହାର ମନେଇବୁ କଞ୍ଚା ଖାଇକି ବସା ଯିବୁ ଭୂତ ହାର ମାନିବ କିଏ ବି ମାଗିଆ ଖାଲି ହେଇଆଟା ଗୋଟେ ଅନଉଛ ତମେ ହଗି ପକେଇଲଣି ବୋଧେ ତୁ କଣ ଜାଣିଛୁ ପୁଅ ଗହିର ଭିତରେ ପୁଅ ଖେଳ କରେ ଆସିକି ହ୍ୟାଲୋ ଇପି ବି ଆଣି ଧରି ଏଠିକି ଆଣ ପାଣିଟାକୁ ଆଣ ସବୁ ଆଣ ବରା ପୁରା ମରା ଚାଲିଛି
କରେଇଟା ତାର ପୁରା ଖସ୍ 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 ମିଟିଂ କିନ୍ତୁ କେତେବେଳେ ଆରମ୍ଭ ହେଲାଣି? 8ଟାରୁ 8ଟା ପୁରା ବୋବାଲିଆ ରୋଷେଇ ହବ। ରେଡି ତ? ଲୁଣଟା ରଖିଦିଅ। ଖାଲି ମାନେ ପେଟ ଗରମ ହେଇଯାଇଛି ବୋଲି ଖାସଟା ହଉଛି, ନହେଲେ ଜବରଦସ୍ତ ଭିଡୁ ହେଇଥାନ୍ତା। ମତେ ଲାଗୁଛି ଏ ପେଟ ଗରମ ନୁହଁ, ଏ ଗଞ୍ଜେଇ କିଆ ଘାସ ଆଜ୍ଞା ଗଞ୍ଜେଇ ଖାଉଛି। ଗଞ୍ଜେଇ ଖାଲି ଇପିଟା କେତେବେଳେ ପଡ଼ିବ? ଇପିଟା ପଡ଼ିବ ଆଉ। ଏଇଟା ପାଣି ଦେଲା ପରେ ହାଲକି ପାଣି ଦେବା ଆମେ। ହଳଦୀ କ'ଣ ହବ? ହଳଦୀ ହେଇଦେବା ପଡ଼ିବ। ନାଇଁ ପାଣିରେ କେତେ ସବୁ ଛାଡ଼। କାଠରୁ ଦୁଲା ପୁରା। ନାଇଁ ଆଉ କାଠ ଦେଇନି, ଆଉ ଜଳିକି ନହେବ ପାଉଁଶ ହେଇଯିବ। ଏଇ ତ କାକା ଜଳି ସାରୁ ନୁହଁ। ଯାହା କାଠ ଆହୁରି କେତେ ଅଛି? କାଠ ଗୁରା ରେଡି ମ, ଆମର ରୋଷେଇ କର ଆରାମରେ କରିବା, ଖାଇବା ପିଇବା ଶୋଇବା। ଗୁଡୁଲ ଭାଇ କ'ଣ କହୁଛୁ? ଆରାମରେ ଖାଇବା ପିଇବା ଭିତରେ ଶୋଇବା। ଯଦି ଭୂତ ଆସିବ ଚିକୁ ରହ। ନାଇଁ ସିରିୟସ୍ ମତେ ଏଇ ମାନେ ପାଉଁଜିର ଝଣ ଝଣ ଶୁଭିଲା। କୋଉଠି ବି ଏଇ ରାସ୍ତା ଆଡୁ? ହଁ ଚିକୁ ରହିବୁ ଟିକେ। ସେଇଟା କ'ଣ? ସେ ମାଟିରେ ଦେବା ପଛ ଗୋଟେ ସେଇଟା କ'ଣ ଆପଣ ଦେଖନ୍ତୁ ଟିକେ? ନା ଏଟା ମାଟି ତେଲାଟା। ତମେ ହିଆଡେ ଆଉ ଧ୍ୟାନ ଦେବନି। ହିଆଡେ ଧ୍ୟାନ ଦେଲେ ଆଉ ଏରା କରିପାରିବେ ରୋଷେଇ। ଦେଖନ୍ତୁ ଆପଣ ଏପଟେ ପାଟି ଆମର ଶୁଣୁଛ କି? ଏବେ ସତରେ ବି ଚିକୁ ନା ହିଆଡେ ଧ୍ୟାନ ଦେନି। ଗୁଡୁଲ ମନା କରୁଛୁ ସତରେ ଆମେ ଭୂତର ଆସି ହେରିବେ, ବାସନା ହଉଥିବ ନା। ଗୁଡୁଲ ଭାଇ ନିହାତି ଆଗ ବାହାରେ ଦବ ଖାଇବାକୁ, ତାପରେ ଯାହା ନା କ'ଣ? ଚିକୁ ତୁ ବସୁନୁ ଗୋଟେ ଜାଗାରେ। ବସବୁ ପବନଟା। ଚିକୁଟା ଟିକେ ଡରୁଛି, ନୂଆ ପିଲା ନା। ନୂଆ ପିଲା ତାହେଲେ ବି ଏକ୍ସପିରିଏନ୍ସ ଟିକେ କମ୍ ଅଛି ତାର। ଆମେ କ'ଣ ଖଣ୍ଡ ମାନିବୁ ନା? ପଳେଇବୁ ଦାବିକି ଷଣ୍ଢ ବାଟିବା କାଠ ସଳା ମୋ ଦ୍ୱାରା ଭାଙ୍ଗିବନି। ମୁଁ ଏଥର ଷଣ୍ଢ ନିଆଁ ଲିଭିଗଲାଣି। ଭାଇ ଦେଖନ୍ତୁ କହୁଛି ଯେତେବେଳେ ପାଉଁ ଝଣ ଝଣ ସାଙ୍ଗ କି ଦାଲୁ କି ଆଡେ ଆଇଲା। ମୁଁ ସେଇ କଥା ପବନଟା କରିଦେଲା ବୋଧେ ଅଛି। ମାନେ ଦେଖନ୍ତୁ କି ଭଳିଆ ମାନେ କୁଆଡେ ନାହିଁ। ଦେଖନ୍ତୁ ଆଇଲା ଲାଗିଲା ଦେଖନ୍ତୁ ଏପଟୁ ଖାଲି ସାଉଣ୍ଡ ହଉଛି। ଯୋଉ ଶୋଇବା ଭିତରେ ଚିକୁ ଅନଉନୁ, ଏ ଶୋଇବା ଆଉ ତ କିଛି ଆଉ ହଇରାଣ କରିବନି। ଯେମିତି ହେଲେ ବି ଆଜି ହଇରାଣ କରିବ। ସୁରାଗ ପାଇଲାଣି ମାନେ ଉଠିଲେ ଷ୍ଟାର୍ଟ କରିଦେଲାଣି। ଆଜି ଇପି ରୋଷେଇ ହେଇଛି, ବାସ୍ନା ଶୁଙ୍ଗି ବୋଧେ ଆମକୁ ହଇରାଣ କରୁଛି। ଆଇଁଷ ଫାଇଁଷ ପକାନି ମାଗେ ଭୂତ ଗୁରା ଆଇଁଷ ଖାଇଲେ ଭୂତ ଗୁରା ବେଶୀ ଆସି ଏରିଆ ନୁହଁ। ଆଇଁଷ କ୍ଷୀର ଆଉ କ'ଣ ଏରା ଯୋଉ ଠାକୁରଙ୍କ ପ୍ରସାଦ ଏରା ମାଗେ ଭୂତ ଆଗୁଆ। କ'ଣ ଭାବୁଛୁ? ଠାକୁରଙ୍କ ଯୋଉ କ'ଣ ମାନେ ଆମେ ଦିନେ ଆମ ସାଙ୍ଗସାଥି ଏଇ ଯୋଉ ପାଣି ଘରଠି ହେଇଆଡେ ମୁଣ୍ଡିଆ କରରେ ଆମେ ଦିନେ ରୋଷେଇ କରୁଥିଲୁ। ମାନେ ଆମେ ତ 3 ଜଣ ଆଇଛି, ମାନେ 7 ଜଣ ଆମେ ଆଇଥିଲୁ। ମାନେ ସେ କି ରୂପ ନେଇକି ଆଇଲା, ମାନେ ଟୋଟାଲ ଡିକି ଝାଣ୍ଡି ଆମର କୁଆଡେ ନେଇକି ପଳେଇଲା। ଭୂତ ଟିକି ଝାଣ୍ଡି ନେଇଗଲା। କ'ଣ କରୁଥିଲ? ଆଇଁଷ କରୁଥିଲ କି? ନାଇଁ ଆଇଁଷ ନାଇଁ, ଆଉ ସାଧା କରୁଥିଲୁ ତ। ମାନେ ଆଜ୍ଞା ଦେଖନ୍ତୁ, ମାନେ ଭୂତ ସାଧା ଜିନିଷ ବି ଖାଇ ଦଉଛି। ପାଣି ଟାଣ ମାନେ ଆମ ମାନଙ୍କୁ ତାହେଲେ କ'ଣ ଛାଡିବେ ଏଥିରେ? ଆମକୁ ଖାଇଛି କେତେବେଳେ ଗୋଟା ଇପି ବି ଆଣିଥା ହାରିଛି ଏକାଥରେ। ଇଆଡେ ଆସ। ପାଣି ପଡିବ ନା? ପିଆଜ ହାଲକା ସିଝିଲା ପରେ ପାଣି ପଇଲା। ପାଣି ଦବ କି ଭଳିଆ ନିୟମ। ହାଲକା ପାଣି ଦେଲେ ରେସିପିଟା ମସ୍ତ ଲାଗିବ। ଗୁଡୁଲିଆ ହାତ ରନ୍ଧା ଆମେ କେତେବେଳେ ଖାଇଦେଲୁ, ହେଲେ ଇପି ଖାଇନଥିଲୁ। ଆଉ ଟିକେ ଟେଷ୍ଟ କରିଦବା ଆଉ ପାଣିଆ ଇପି ଆଉ ପାଣିଆ କରିକି ଦେବି। ଇପି ରୋଷେଇ କରୁଛି ମାନେ ଆଙ୍କ ଆଗରେ ମୁଁ ଗିହାଳିଆ ବି ମାରୁଛି, ହେଲେ ମତେ କିଛି ଆସିନି। ଛମେଲ ପାଇଁ କେମିତି ଫଟୋ ଉଠେଇକିରେ ଥମ୍ବନେଲ ଉଠେଇଦବା ଗୋଟେ ଜବରଦସ୍ତ ରୋଷେଇ କଲାବେଳେ। ଥମ୍ବନେଲଟା ଆମର ଗିହାଳିଆ ହବା ଦରକାର କି ନାଇଁ? ନାଇଟ୍ କ୍ୟାମ୍ପ ହେଇଯାଇଛି ଆଉ ଫାର୍ଷ୍ଟ ଟାଇମ୍ ନାଇଟ୍ କ୍ୟାମ୍ପ। ହଉ ଚିକୁ ଆଣ ସେଇଟା ଇପି ପାଣି ଫୁଟିବା ତାକୁ ପକେଇ ଦେଇକି ଡାଲ ଭାଇ। ସବୁ ଗୋଟେ ଚିର ଦେଖିକି ମସଲାଟା ରଖିଦିଅ। ଚିକୁ
ମସଲା ପାଣି ଫୁଟିକି ଆଉ ଟିକେ ନାକୁ ଥିବ ପକେଇଦବ ତ। ଚିରି ପାରୁଛୁ ନା କ'ଣ? ଏଇଟି ଫାଷ୍ଟ ପାଣି ପଇଲା ଗୋଟେ ଚିକୁ ତୁ ଏପର୍ଯ୍ୟନ୍ତ ଗୋଟେ ଫିଟେଇ ପାରୁନି। ମାନେ ଭୂତ ମତେ ଆଜି ଚିରେଇ ହିଁ ଦଉନି। ଭୂତ ସାଥିରେ ଲାଗିଛି ଏଇ ଟଙ୍କା। ଭାଇ ତୁ ତା ସାଥିରେ କଥାବାର୍ତ୍ତା କରନି ରେ। ଭାଇ ଭୂତ ନା ସବୁଠି ଦେଇ ଦଉଛି ଏଇ ଟଙ୍କା। ମାରି ଖାଇଦବ ୟା ଯୋଗୁଁ ଆମକୁ। ମାରି ଖାଇଦବ ସେ, ତୁ ଜାଣିନୁ ତ। ଚିକୁ ତୁ ଫିଟେଇ ପାରୁନୁ? ମାନେ ଭୂତ ମତେ ଆଜି କଣ ଜବାନ ହେଇଛି ସେ, ବୋର୍ଡ ପରୀକ୍ଷା ଦଉଛି ବୋଲି ସବୁ ଭୁଲି ଯାଉଛି। ସାରା ବୋର୍ଡ ପରୀକ୍ଷା କାହାକୁ ନମ୍ବର ଫମ୍ବର ଦେଇକି ଆଇଛ କିରେ? ଟୋକି ଆଜି ବିଶ୍ୱାସ କର, ଆଜି ଗୋଟେ ଟୋକି ଡାକିଟେ କହିଲି ମୁଁ ଆଇଡି ନେ। ଏ ଭାଇଆ ଶିଶିର କୋଉ ଆଇଟା ଦେଇଛୁ କିରେ? ଶିଶିର ଆମ ୟୁଟ୍ୟୁବ ଚ୍ୟାନେଲ ଆଇଟା ଦେଇଦେଲୁନି? ସେଇଟା ବି ଦେଇଦେଇଛି ବା। ସେଇଟା ଆଗ କରି ସବସ୍କ୍ରାଇବ କରୁ, ତାପରେ ମୁଁ ତତେ ପ୍ରପୋଜ କରିବି। ଶଳା ଏ କ'ଣ ହେଲା? ଆଲୁ ଦେଲା ଆଗ ଚିର, ମସଲାଟାକୁ ଆଗ ପଛେ ଦେଖିଆ। ମତେ ମୋ ପେଟ ପୋଡ଼ିଗଲାଣି, ମୁଁ ନ ଖାଇଲେ ରହିପାରିବି, ନହେଲେ କଚା। ଆଗ ବାହାରେ ଦିଆହବ, ଶଳା ଖାଇଯିବେ ନହେଲେ ଏଠାଇ। ହଁ ସେ ଖାଇଲେ ଖାଆନ୍ତୁ। ନାଇଁ ଖାସ ତ ହଉଛି, କ'ଣ କରିବା? ଶୀତ ପଇଲାଣି ଉଠିଲା, ଭିତରେ ଖାଇବା। ଭିତରେ ଖାଇବା। ଭିତରେ ଖାଇବ ମୋର? ଆଉ କେଉଁଠି ଖାଇବୁ? ମତେ ଭୂତ ଖାଇଦବ ଭିତରେ ଖାଇଲେ। ବାହାରେ ଖାଇବା ନିବେ। ଆଉ ଅଛି କି? ନାଇଁ ଆଉ ଟିକେ କି ମସଲା ଯାହା ରଖିଛ କ'ଣ? ହଁ ଏରା ତୁ ଯାଇକି ଆଉ ଟିକେ ହଉ, ଏରା ମେଲ୍ଟ ହେଲା ପରେ ପାଣି ପଇଲା, ଖାଲି ପାଣି ପଡୁଛି। ପଇଲା। କ'ଣ ପିଠା କଲର ଦେଖାଯାଉନି? ହଳଦୀ ଆଣିଥିଲେ ହେଇଥାନ୍ତା। ମାନେ ମତେ ବାହୁନି ସାରିଲୁଣି, ମାନେ ରୋଷେଇ ନ କରୁନି। ନାଇଁ ଭଲ ହେଇଛି, ଖାଇଲେ ଜଣା ପଡ଼ିବ। ପାକିସ୍ତାନରେ ତମର ଖାଇବାକୁ ମିଳୁଛି ନା? କିଏ କିତା ନିଆ? ତମେ ବା ତାଲିବାନୀରେ ତମର ଉଠିକି ଆଇଛ। କ'ଣ କେତେଟା ପଇଲା ଆମର? 6ଟା ପା। ନା କି ଭୂତ ଖାଇଦେଲା ଗୋଟେ? ମାନେ ଭୂତ ଗୋଟେ ଖାଇ ଦେଇଛି। ବିଶ୍ୱାସ କରିବେନି, ଏଇଠି ଦେଖନ୍ତୁ, ମାନେ 6ଟା ଇପି ଆମେ ଆଣିଥିଲୁ, ଆଉ ଇଏ 5ଟା ଇପି ଅଛି, ଆଉ ଗୋଟେ ନାହିଁ। ହଉ ମସଲାଟା ଏଠିକି ଚିରିଦବ। ଚିକୁ ରେଡ଼ି କର, ଏଠି ମସଲା ସବୁ ରେଡ଼ି କରିକି। ମସଲାଟା ରେଡ଼ି କଲେ କାହିଁକି ନା ମସଲା ସବୁ ଖେଳ ନା। ଦେଖ ଖାଲି ଇପି ମସଲା ଆଜି କି ଭଳିଆ ଇପି ଆଜି ହଉଛି। ତୁ ଯଦି ଆଳୁ ଦେଇଦେବା ଇପି ମସଲାଟା ପକେଇଦେବୁ, ମାଇକା ସିଏ ଗୋଟେ ଅଲଗା ଲେବୁଲ ଚାଲିବ। ଲେବୁଲ ଖେଳ ହେଇଯିବ ବସେ। ଖେଳ ହେଇଯିବ। ଟେଷ୍ଟି ଅଲଗା। 100 ଖେଳ। 100 ଖେଳିବ କରିବ। କିଏ? ହିତେଶ ବ୍ଲଗର 7 ଆଉ କିଏ? ଗୁଗୁଲି ବ୍ଲକ୍ 1। ଗୁଗୁଲି ବ୍ଲକ୍ 1 ଆଉ ଇଏ କମିଂ ସୁନ୍ ଚିକୁ। ତାର ଆଇଡି ଗୋଟେ ଖୋଲିଦ, ଆଉ ଏ ଖେଳ କରିବ ନହେଲେ କେମିତି? ତା କରିବ ଆଉ। ଦେଖ ହାତ କେତେ କଳା ହେଇଗଲାଣି। କଳା ଇଏଟା ଆଉ କରେଇଟା ଆଉ। 5 ଷ୍ଟାର ରୋଷିଆରେ ମୁଁ। କିଏ ତୁ? ନହେଲେ ଦୁବାଇ ରୋଷେଇଆ। ମାଷ୍ଟର ସେଫ୍। ହାଇଦ୍ରାବାଦରୁ ଆଇଛନ୍ତି। ହାଇଦ୍ରାବାଦରୁ ନୁହେଁ, କମ୍ ପକେଇବା ଭିତରେ ତ ଡାକି ଆଉ ପକେଇଦେ। ପକା ଏମିତି ସମସ୍ତେ ପକା, କଣ ଏକାଠି କରିବା ଥରେ ପକଉଥାଉ ଥରେ। ଦେ ପକା, ପକେଇଦେ। ମସଲା ପଇଲା। ମସଲା ପଇଲା ତା ଷ୍ଟାଇଲରେ, କା ଷ୍ଟାଇଲରେ? ଜନ୍ଡି ସେନ୍ ଷ୍ଟାଇଲରେ। ନାଇଁ ଆଉ ଖାଲି ପାଣି ମାରି ଚାଲିଛି, ପାଣି ମାରିଦବା। ସେ ସବୁ ଖାଲି ପାଣିଆ ଚିଆ କରିଦଉ କିରେ, ପାଇବ ତ ଏଇ ତ କାମକୁ। ମାନେ ପାଣିଟା ସବୁ ଶସ୍ତା, ମାନେ ଯାହା ଟିକେ ଶୁଖିଲା ହେଇଗଲା ପାଣି ମାରିଦବା, ରାଗ ହେଇଗଲା ପାଣି ମାରିଦବା, ବହଳିଆ ହେଇଗଲା ପାଣି ମାରିଦବା। ଖାଇବାକୁ ପାଣିଟା ତମେ ଯୋଉ ଭାବରେ ବ୍ୟବହାର କରିବ। ଏଇଟା ମାନେ ଆପଣଙ୍କୁ ରୋଷେଇଆ ମାନେ ଏଇଠି ପଟି ମାରି ଦଉଛନ୍ତି ଖାଲି ପାଣି ଦେଇକି। ପାଣି ନ ଯୋଉ କିଛି ଖାଇବାକୁ ନ ମିଳିଲା ପାଣି ପିଇଦବା, ହଗି ପକେଇବା। ମାନେ ସେ ମାନଙ୍କୁ ମୁଁ ଏଇଠି ଦୁବାଇରେ ମାନେ ବୋକା ବନାଏ ନା ଆଉ। ତ ଆମର ଇପି ଟିକେ କଲରଫୁଲ ହେଲାଣି ବୋଧେ। ଟିକେ ବ୍ୟାକଗ୍ରାଉଣ୍ଡରେ ଦେଖ, ଭୂତ ଟିକେ ରହୁଛ, ଜାଣିପାରୁନ ତମେ ଏଠି? ତମେ ଖାଲି ଆମ ମୁହଁ ଦେଖାଉଛ। ହଉ ମାନେ କହୁଥିଲୁ କଲର ଆସିବନି, ଦେଖ କଲର ଆଇଲାଣି। ଦେଖ ମାନେ ରକତ ଲେଖିଛି ନା, ଦେଖ ନାଲିଆ କିଟିକିଟି ହେଇଗଲାଣି। ଶଳା ଭୂତଙ୍କୁ ରକତ ପ୍ରିୟ। ବ୍ୟାକଗ୍ରାଉଣ୍ଡଟା ଦେଖେଇଦବା ତୁ କହୁଛୁ। ଶଳା କେନା ତୋଟା ଭିତରେ ଆମ ପାଖରେ ଭଲ ଟ୍ରଚ ନାହିଁ ବି। ଖା ରେଡି, ଆଉ ଟିକେ ଖାଲି ଫିଟିବ କ'ଣ? ଏମିତି କଞ୍ଚା ହେଲେ ବି ଛାଡ଼ିବା କି ଆମେ? ବିଶ୍ୱାସ କର, ମାନେ ଇପି ଖାଇବି ବୋଲି ସକାଳୁ ହିଁ ଭାତ ଖାଇନି। ଏ ଲୁଣ ପାଣି ପିଇକି ଅଛି କିରେ? ଲୁଣ ପାଣି ସହିତ ମାଗି ଥଣ୍ଡା ଟିକେ ପିଇ ଦେଇକି ଆଇଛି। ଟିକେ ଟେଷ୍ଟିଂ କର, ଯାହା ଲୁଣିଆ ଲୁଣା ଟିକେ ଟେଷ୍ଟ କରିଦିଏ। ରେଡି? ବଢିଆ ହେଇଛି। ଚିକୁ ମନ ନାଳ ଖସି ପଡ଼ିଲା। ବଢିଆ ହେଇଛି। କିଏ? ମୁଁ ଗୋଟେ ଭୁଲ କରିଦେଇଛି। ଆରେ ମା କିଏ?
ଆରେ ଭୂତକୁ ଦେଇନି ଦେଇଦ ସେ କଣ ଜାଣିପାରିବ ସେ ପରା ଭୂତ ନାଇଁ ଦେଇଦ ତୁ ଆଗ ଖାଇଦେଇଛି ବୋଲି କି ଝମଝମ ସାଉଣ୍ଡ ହେଲାଣି। ନେ ଖାଇଦି ଓ ଭୂତ ଯୋଉଠି ଅଛ ପ୍ରକୃତରେ ଆମର କ୍ଷମା ହେଇଯାଇଛି ତା କ୍ଷମା କରିଦିଅ। କ୍ଷମା ହେଇଯାଇଛି କହିଦେଲି। ରେସିପିଟା ଆଜି ଜବରଦସ୍ତ ହବ ନା କଣ? ବାହାରେ ନା କଣ ଚିକୁ ଉଠିଲେ ଭିତରେ ବସିକି ଖାଇବା ବାହାରେ ଖାଇବାନି। ହ୍ୟାଲୋ ତମେ ଉଠିକି କଥା ହଉନ। ରେଡି ହେଇଗଲା ପାଣି ଅଲଗା ଇଏ ଅଲଗା ହେଇଦବ ପାଣି ଆଉ ଦେନି। କେଥର କଲ୍ କଲେଣି କେମିତି? रोसई पे हितेश का नाम लिखा है। मैं ऐसे रसोई बनाऊंगा ऐसे मैंने रेसिपी बनाऊंगा मैंने हाथ चाट कर खाओगे आप। ऐसे ऐसे मैंने दुबई में बात किया है हिंदी में। ओके ठीक है हिंदी 70% कौन तू हम मार्क सीट रखी बोलते तोर खाली माने इंग्लिश रे 70% 30%। ବିଶ୍ୱାସ କର ଆଜି ମୁଁ ପରୀକ୍ଷାରେ ଟୋଟାଲ ଉପରେ ଫେଲ୍ ହେଇଯାଇଥାନ୍ତି କିନ୍ତୁ ମୋତେ ଟୋକି ଗୋଟେ ମାଇଲେ କହିଲା ତାର ଏଇ ଆଇଟା ଦେଇଦେଲି। ମୁଁ କହିଲି ତମେ ଖାଲି ଥରେ ସବସ୍କ୍ରାଇବ୍ କରିଦିଅ ତାହେଲେ ଦେଖିବ ଆପଣମାନେ ଯଦି କପି ପହଞ୍ଚ ଆପଣ ଯଦି ମାନେ ସାହୁ ଭାଉଜକୁ ଏଇ ଆମ ନାଇଟ୍ କ୍ୟାମ୍ପିଂରେ ଦେଖିବାକୁ ଚାହୁଁଛନ୍ତି 10K ସବସ୍କ୍ରାଇବର କରିଦିଅନ୍ତୁ। ଏଇ ମାକେ ସେମିତି ସାହୁ ନା କହିଲାନି ନଙ୍ଗଳା ହେଇ ଆଜି ଠିଆ ହବ ତୁ ଜାଣିନୁ ତୁ ଆମ ଅଡିଏନ୍ସକୁ ଜାଣିନୁ ମାନେ ସେ ଯଦି ମାନେ ଏଇ ଭିଡିଓଟାରେ ମାନେ ଯଦି 1000K ଲଗେଇଦେଲେ ଭିଉ ମାନେ ଲାଇକ୍ କଥା କହୁନି ତାହେଲେ ଆମେ ସାହୁ ଭାଉଜକୁ ଆଉ ନିଶା ମରାଣକୁ ଏଇ କ୍ୟାମ୍ପକୁ ନିହାତି ଆଣିବୁ। ଚିକୁ ତୋର ବି ମାନେ ତୁ ବି ଗୋଟେ ଦାୟିତ୍ୱ ନେବୁ ତାଙ୍କୁ ରାତିରେ ପହଞ୍ଚାଇବା ଦାୟିତ୍ୱ ତୋର। ମୁଁ ତ ଆଣିକି ଆସିବି ଆଉ ଆପଣମାନେ ଦେଖିବେ ତୋର କଣ ଦାୟିତ୍ୱ? ମୋର ବସିକି ମୁଁ ଦେଖିବି ତାଙ୍କୁ ଆଉ ଆପଣ ଜଲ୍ଦି 1000 ଆଉ ରୋଷେଇ କରିକି ତୁ ଦବୁ ତାକୁ ଖାଇବାକୁ ନେଇକି ଦେବି। କଣ କହୁଛୁ ମୁଁ ତାକୁ ରାତିରେ କାର ବ୍ୟବସ୍ଥା କରିଦବ ଚିକୁ ଛାଡ଼ିବି। ହେଲାଣି ନା ଆପଣମାନେ ଜଲ୍ଦି ମାନେ 10K ସବସ୍କ୍ରାଇବର କରିଦିଅନ୍ତୁ ନିହାତି ହଁ ହେଲାଣି ମ ଦିଅ ଖାଇବା ନା କଣ ହେଇନି ଦେଖନ୍ତୁ ଖଙ୍କାର ସାଉଣ୍ଡ କରୁଛି। ଚୁଡ଼ା ଟର୍ଚ ପକେଇ ଠିକ ଟର୍ଚ ହେଇଆଡେ ଦେଖନ୍ତୁ ଏଇଟା କିଏ ଦେଖନ୍ତୁ ଏଇ ନଟି ପକଉନି କିଏ ଗୋଟେ ଅଛି ନା କଣ ଦେଖନ୍ତୁ ଅରେ ନାଇଁ କେହି ନାହିଁ। ମୋ ଯୁଗାଡୁ ଟର୍ଚ ଟିକେ ଦେଖା ମାନେ ଏଇ ଟର୍ଚ ଘରେ ଏଇ ତ ରେସିପିଟା ଲାଗି ଯାଉଛି। ଏଟା ଆହୁରି କେତେ ସମୟ ହବ ଉଠିଲେ ହେଇଗଲା 5 ମିନିଟ୍ ହେଲେ ମସଲା ହେଇଗଲା 5 ମିନିଟ୍ରେ। ପୁଅ ଖାଇଦବ ଆମର 2 ମିନିଟ୍ରେ ଖାଇକି ସ୍କୁଲକୁ ପଳେଇବା ନା ଚିକୁ। ଦେଖ ଟର୍ଚଟା ପୁରା ଜବରଦସ୍ତ ଚଳୁଛି ମାନେ କୋଉଠି ବିଲୁଆ କୋଉଠି ବାଘ ଆଉ କୋଉଠି ଭୂତ ଆଉ କୋଉଠି ପ୍ରେତ ତ ମୁଁ ଆଜି ଦେଖେଇବି ଆପଣଙ୍କୁ ପୁରା ଲାଇଭ୍ ବନି ରହନ୍ତୁ ଭିଡିଓରେ। ଏ ଚିକୁ ହେଇଗଲା ତ ଦେଖିବୁ ହେଲାନି ଚିକୁ ନା ଆହୁରି ହବ ଆଉ ଟିକେ ହେଲେ ମସଲା ପାଣିଟା ମରିଗଲେ ରେଡି ହେବ। ପାଣିଟା ମରିଯିବ ଦେ ମରା ପିଇଦବା ଝୋଳ ରେଡି ହେଇଗଲା ବସିଗଲା କାଢିଦିଅ କାଢ କାଢି ଲୁଣ ଦରିରେ କଢା ହଉଛି ମାନେ ଯୁଗାଡୁ ପୁରା ମୁଁ କରିଛି ସବୁ ଆମର ଯୁଗାଡୁ ଏ କ୍ୟାମ୍ପ ଭିତରକୁ ଚାଲ ବାହାର ଦେଇଦେଇ ଏଇ ନିଆଁ ପାଖରେ ଶୀତ ଦୂର ମାନେ ମୋର ଗୋଟେ ନଙ୍ଘା ଡାଇଲଗ ଶୁଣିଛି ଇପି ହେଇଗଲା 5 ମିନିଟ୍ରେ ନିଶା ମରାଣା ଠକିଦେଲା ଅଧା ବାଟରେ। ଏ ସେ ନିଶା ମରାଣା ଆଉ ତୁ କଣ ଜାଣିଛୁ ତା ଲାଗି ମୁଁ ପୁରା କେତେ ନାଚ ପାଟି ଦେଖିଛି। ଏଇଠି ବସିକି ଖାଇବା ନା ଭିତରେ ଖାଇବା ଖାଇବା ତୁ ଏଇଠି ଜାଣିନୁ ବାଉଁଶ ପକେଇ ଜଳିଆ ହଁ ଏଇଟା ଥାଉ ମ କ୍ୟାମ୍ପଟା ଆମର ଜଳୁଥାଉ ଏଇଠି କ୍ୟାମ୍ପଟା ଜଳୁଥିବ ହେଇ କ୍ୟାମ୍ପଟା ଜଳୁନଥାଉ ଚୁଲି ଆମର ଜଳୁଥାଉ ଚିକୁ ଆସ ଭିତରକୁ ଆଉ ଏଇଟା ଧରିକି ଆସ ଚିକୁ ଏଟା ଭାଙ୍ଗି ଆଉ କାଠ ପକେଇବି ନାଇଁ କାଠ ନା ତା କାଠ ଚିକୁ ପାଣି ବୋତଲଟା ଧରିକି ଦେଖୁଛୁ ବର୍ତ୍ତମାନ ଆମେ ଚାଲୁ କ୍ୟାମ୍ପ ଭିତରେ ଇପି ଖାଇବାକୁ। ତ ମୋ ପାଟି ତ ପୁରା ନାଳେଇ ଗଲାଣି ଇପି ଖାଇବାକୁ। ବିଶ୍ୱାସ କର ଏମାନଙ୍କୁ କେମିତି ଭୂତ ଖାଇଦବ ଏତେ ଇଚ୍ଛା ଖାଇବାର ମୁଁ 3 ଥର ବାନ୍ତି କରିସାରିଲିଣି। ଆଗ ଭୂତକୁ ଦେଇଦବା ବାହାରେ ଆଗ ଟିକେ ପକେଇ ଦିଅ ଦେଇଦବା ଏତିକି ହଉ ତା ପେଟ ଫୁଲ ହେଇଯିବ। ଏଇ ତ ଦେଇ କୋଉଠି ମାଗି ଏଇଟା ଦେବି ଖାଇବାକୁ ତାକୁ ହେଇ ପଛ କର ଦେଇଦେ ପଛ କର କୋଉ ପଛ କରି ହେଇଆଡେ ଏଇଠି ଥାଉ ନାଇଁ ହଁ ମ
जय हिंद जय हेलो दोस्तों चिको कत बाटे नाଳ ବାହାରିଲାଣି 3 ଥର ଅଲରେଡି ବାତି କରିସାରିଣି ଇପି ଖାଇବି ବୋଲି ପାଣି ବି ଯାଇଥିଲି ଅବିକା ବଢା ଚାଲିଲା अरे चिट्टू सामल खाई बोली कहता ताको ଟିକେ ଲଗାନି सी खाइବାକୁ ଆସିବ ଘର ଭିତରକୁ ତୋଟା ଭିତରକୁ ଆସିବ ଖାଇବାକୁ ନୁହଁ अरे इच्छा तो पेट पुड़ी ଖାଇବା କେମିତି ଏରା खाଇବା कौन करिया जुगाड़ू परा सब जुगाड़ू काठी बाटी कुआड़ू आड़िया जापानी लोक हे जिबा ଏଇ ନ ହାତରେ ଚୋବେଇ ଦେବା ନା କଣ କହୁଛି ଗାଡ଼ିଆ ବିଶ୍ୱାସ କର ଏମିତି ଖାଇବାର ଇଚ୍ଛା ବିନା ହାତ ଧୋଇବାରେ ବି ଖାଇଦେବି ଏଇ ଶେଷରେ ଏଟା ଅଛି ରେ ପୁରା आज बरा 100 रे हो किंचो गुरा आज दाबी खाइबू ଖାଇବେ ଏଟା एला केचो नुरा कोन କୋଉଠି ଧୋଇଆ कोन धोइया ପୋଖରୀ ଉଡେଇ ଦେଇକି ଦିବା କରେଇଟା ବିଶ୍ୱାସ କର ସେଦିନ ରାତି କଥା କଣ ମାନେ ରାତିରେ ଆମେ ଆଇଥିଲୁ ପୋଖରୀ ତୋଠୁକୁ ମାନେ ଟାଇମ୍ ହବ 12ଟା ପାଖାପାଖି ଆମେ ଜଷ୍ଟ ମାନେ ଚଢ଼ି ମାନେ ଯାଇଛୁ ମାନେ ଧୁଆଧୁଇ କରିବାକୁ ମାନେ ଏମିତି ଆମକୁ ଭୂତ ହଇରାଣ କଲା ଆମେ ସବୁ ଜିନିଷ ପକେଇକି ପଳେଇଥିଲୁ ନାଇଁ ମ ଆପଣ ଆ ପୂର୍ବ ଭିଡ଼ିଓରେ ଦେଖିଥିବେ ଭିଡ଼ିଓ ଏଟା କରାହେଇନି ବେ ବୁଢା ପଇସା କରୁଛନ୍ତି କରିଛୁ ଆଉ ମୁଁ ଛାଡ଼ିବି ମନ୍ତ୍ରୀ ଘର ଟୋକାଟିବୁ ଯୋଉ ଇଏ ଖାଇବା ତାହେଲେ ରହ କରେଇଟା ମୁଁ ହେଇ କଣରେ ବସିବି ଏଇ କଣ ମୋର ଏକର କଣ ରହ ଥମ୍ବନେଲ ଉଠେଇବାନି ଥମ୍ବନେଲଟା ନହେଲେ କେମିତି ଖେଳଟା ହବ ଆଉ ଭିଡ଼ିଓକୁ ଆଉ କିଏ ଲାଇକ୍ କରିବ ଥମ୍ବନେଲ ପାଇଁ ଏଇ ଇପି ଖାଇବା ଫଟୋ ଉଠେଇବା ଆଉ ଇଆଡ଼େ ଗୋଟେ ସର୍ଜ ଇପି ଧରତି ଆଇତେ ଆପଣ ଲାଇକ୍ କରନ୍ତି ଏମିତି ଗୋଟେ ଲେଖା ହବ ହଉ କି ଉଠେଇବ ତାହେଲେ ଏମିତି ଗୋଟେ ଉଠଉନ ଏମିତି ଗୋଟେ ଥମ୍ବନେଲ ଉଠା ଏଇଟା କେତେ ଲାଗିଲା ମାନେ ବୋଲେ ତୋ ଫୋନରେ ଉଠା ଚିକୁକୁ ଦେ ଉଠେଇବ ଧର ମୁଁ ଉଠେଇ ଦଉଛି ରହ ଚିକୁ ହେଇ ବାହାରକୁ ଯା ହେଇ ବାହାରକୁ ତମେ ଆଉ ଥମ୍ବନେଲ କ୍ୟାମ୍ପ ଭିତରେ ଏଗୁଡ଼ାକ ଉଠେଇ ଦଉଛି ଇପି ପାଇଁ ଲମ୍ବୁରିଆ ଉଠା ଓଲଟା ଉଠା ଆମର ଏଠି ଥମ୍ବନେଲ ପାଇଁ ଟିକେ ଇପିର ଫଟୋ ଉଠା ହଉଛି ଏଟା ବନ୍ଦ କରିଦବ ଯାହା କଣ ମୋର ଏଇ କଣ୍ଟାରେ ବସିକି ଖାଇବି ଏ ଲାଇଟ୍ କ'ଣ ଲାଗିରି ହେଲା କଣ ହଁ ଠିକ କ'ଣ କରିବା ଉଠିଲାଇ କ'ଣ ଥମ୍ବନେଲ ଉଠେଇବି ଶୁଣ ମୁଁ କ'ଣ କହୁଛି କହିବ ଥମ୍ବନେଲ ଏମିତି ଧରିକି ସମସ୍ତେ ଗୋଟେ ଗୋଟେ କରି ଖାଇବା ଧର ଚିକୁ ଧର ତୋଟା ଏମିତି ଉଠେଇବା ଧରୁନ ଧର ଏ କ୍ୟାମ୍ପ ବାହାର ଫଟୋଟା ନିହାତି ଆସିବ ହଁ କ୍ୟାମ୍ପ ବାହାର ପଟରେ ତ ନିହାତି ଆସିବ ନା ଆଗ ଏଇଟା ଗୋଟେ ଉଠେଇ ଦେଇଥା ଟିକେ ପକେଇଦେଲେ ମୋ ମୁହଁ ତ ଦେଖାଯିବ ଏଇ ଦେଖିବୁ ନ ଦେଖା ନାହିଁ ଏ କାକା ଚିୟର୍ସ କରିଦିଅ ଅଧା ଖାଇସାରିକି ଚିଅସ ଅବିକା ଖାଇବା ଖାଇଦିଅ କେଞ୍ଚୁ ଗୁରା କ'ଣ ଚୋବେଇ ହଇରାଣ କରି ଚୋବେଇ ଖାଉ ଆଉ ବଢିଆ ଗୁଡିଲେ ବଢିଆ ନେଇଛି ଆଉ ଟିକେ ଲୁଣିଆ ହେଇଛି ଦୁବାଇ କଣ କହନ୍ତି ଚିକୁ ଇପି ଦୁବାଇ ଷ୍ଟାଇଲ ଇପି ଏଇ ଆଲୋ ଏଟା କ'ଣ କିଲୋ ଅଲଗା ମଜା ୟାର ମତେ ଲାଗୁଛି କିଏ ଗୋଟେ ପଛକରେ ଅଛି ବୋଧେ ଖାଉନ ବାକେ ଭୂତ ଅଛି ଏ ପୁଅ ଯାଉ ନାକରେ ବାହାରି ପଡିବ ନାଇଁ ଚୁଟି ହାରିଦବୁ ହଁ ଭାଇ ମତେ ସନ୍ଦେହ ଲାଗୁଛି ମୁଁ କ୍ୟାମେରାରେ ଆଉଛି ନା ଆସୁନି ମୋ ମୁହଁଟା ପୁରା ଚକ ହେଇକି ଦେଖାଯାଉଥିବ ମାନେ ଫାଷ୍ଟ ମାନେ ଏଇ ଭିଡ଼ିଓଟା ଆମର ଫାଷ୍ଟ ଇନଭେଷ୍ଟ ହେଇଛି ପଇସା ପତ୍ର କେତେବେଳେ ଖାଇବା ଶୋଇବା ପୁଣି ଜଲ୍ଦି ଶୋଇଯାନି ଆଜି ଖଟିଟା ଜମିବ ଶୋଇବା ନା ଆଉ ଧୂଳାଟା ଉଡ଼ିବ ଖଟିଟା ଜମିବ ତୈଲିଆ ଗୁଡ଼ା ଘୋରି ଶୋଇ ପଡ଼ିଆ ଆଉ କ'ଣ ଆଣିଛ କିରି ଆଉ କିଛି ଆସିନି ବିଅର ଫିଅର ଯେଉଁଟା ଆଣିଲନି ପକେଇ ଦେଇଥାନ୍ତି କିଏ ପିଉଛୁ ଚିକୁ ପିଉଛୁ ତୁ ପେଟ ପୋଡ଼ି ଯାଉଛି କିଏ ମତେ ବି ଲାଗୁଛି କିଏ ଗୋଟେ ଅଛି ତମେ କ'ଣ ଖାଲି ହଉଛ ଏଇଟା ଦୁଲୁ ଖା ମାନେ ସେ କିଏ ଆସି ଖାଇଦେବ କାଳେ ଲାଗୁଛି ମୁଁ ପଛକୁ କିଏ ଠିଆ ହେଲା ନା କି ନାହାନ୍ତି କିଏ ଭାଇ ଭୟ ଲାଗୁଛି
ଦେଖିଆ ଟିକେ ନା ତ କେହି ନାହାନ୍ତି ଅଛି କି ନା ଆରେ କିଏ ଅଛ ନା କେହି ନାହାନ୍ତି ହେ ରାନୀ ପଣ୍ଡା ନିଶା ମରାଣା ତାକୁ ଘୁରେଇ ଦେଲେ ଯାଇକି ଖେଳଟା ହବ ନା ଆଉ ଭିଡ଼ି ଦେ କାହିଁ ଯାଉ ତାର ଅଧା ଖାଇ ଚାଲୁଣି ମାନେ ଆମକୁ ଲାଗୁଛି ଚାରି କରିକି ଗୋଟେ ବୁଲୁଛି ଧାଇଁ ଧାଇଁ ବୁଲୁଛି ଆମକୁ ବିଶ୍ୱାସ କର ଖୁଆଇ ଦଉନି ତାଙ୍କୁ ତ ଆମେ ଦେଇଛୁ ତଥାପି ଏଇନେ କ'ଣ ତାଙ୍କ ପେଟ ପୋଡ଼ି ଯାଉଛି ଆମ ପେଟ ପୋଡ଼ିଗଲା ତାଙ୍କ ପେଟ ପୋଡ଼ି ଯାଉଛି ଟେଷ୍ଟି ହେଇଛି ନା ସେଥିପାଇଁ ତୋର ଫୋନ୍ କଲା ଭାଇ ହ୍ୟାଲୋ ନାଇଁ ଅଛି ଇଆଡ଼େ ଆଉ ଟିକେ ଯିବି କ'ଣ ପାଇଁ କି ନାଇଁ ତ ମୁଁ ଯାଉଛି ଭାଇ ହାତ ଫଟୋ ଖାଇଯାଉଛି ହିବ ଗୁଗୁଲି ମାନେ ହଠାତ୍ କି ମାନେ କିଏ ଖାଇଦେଲା ମୋର ଏଇଠୁ ଅରେ ହଁ କି ଭାଇ ମାନେ ଆପଣଙ୍କର ମାନେ ଫୋନ୍ ଟିକେ କଥା ହେଲି ବୋଲି ମାନେ ଦେଖ ଥୋଡ଼ା ଥିଲା ମାନେ କିଏ ଖାଇଦେଲା ଉଭା ନାହିଁ ଘର କମେ ଘରେ ନୁହେଁ କରିଦା କାହିଁ ଘରେ ଗୁଡ ଯୋଉ ବାହାର ନଦୀ ଆଗ ଖାଇ ଦେଇଥିବାରୁ ଦେଖ ଭୂତ କି ତୁ ଯୋଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ରୋଷେଇରେ ଚାଖିଲୁନି ସେଇ ସମୟରେ ହେଇଟି ହେଇଛି ବୋଧେ ଶଶବ କହୁଛି ଆଗ ବାହାର ଦିଆହବ ଚାଖି ଦେଇଛି ଯେ ଚାଖିବା ସେଇ ଚାଖି ଦେଇଛି ବାଳା ଖାଇବା ମୁଁ ଖାଇବିନି ଏରା ଶୋଇବା କୋଉ କରି ଶୋଇବା ଏଇଠି ଶୋଇବା କ'ଣ କରିବା ମୁଁ ଧୋଇ ହେଇକି ଆସେ ଯା ମତେ ଲାଗୁଛି କିଏ ଗୋଟେ ଅଛି ବୋଲି କି ଏଇଠି ଫାଇନାଲି ମୋ ଇପି ଖାଇବା ଶେଷ ଗୁଡିଲି ହାର ଶଶବ କିଏ ଗୋଟେ ଭୂତ ଚାଖି ଦେଇଛି ନା କ'ଣ ଆପଣ ତ ଦେଖିଲେ ଲାଇଭରେ ଆମେ ପୁରା ଥିଲୁ ପୁରା ଖାଉଥିଲୁ ନା ତାର ମାନେ ପୁରା ଏଇ ଠୋଲା କରେ ରକ୍ତ ଲାଗିଥିଲା କି ଚାଟି ଦେଇଛି ସଦିକା ମାନେ ଠୁଙ୍ଗାରୁ କି ଖାଇ ଦେଇଛି ମାନେ ଇପି ଖାଇ ଦଉଛି ମାନେ କି କୋଉ ଭୂତ ସେ ଆସିକି ଆମର ଖାଇଦେଲା ଫୋପାଲୁ ବେରା ହଉ ପାଉଁଜି ଜଣ କିଏ ହେଇ ଫୋନ କା ଫୋନ ଅଛି ଚୁପ୍ ହନୁମାନ ଚାଳିଶା ଲଗେଇଦେବା କି ଚୁପ୍ କ'ଣ ଖାଲି ହନୁମାନ ଚାଲିସା ଲଗେଇ ମାନେ ଭୂତଙ୍କ ସହିତ ଲଢ଼ିଆନି ଲଢିବ କେମିତି ଶକ୍ତି ଅଛି ତମର ଆରେ ଟର୍ଚ୍ଚଟା ମୁଁ ପୁଣି କୋଉଠି ପକେଇ ଦେଇକି ଆଇଲିଣି ମୁଁ ଯୁଗାଡ଼ି ଟର୍ଚ୍ଚ ଠିକ ଅଛି ଧୋଇ ପଡିଆ ଜଲ୍ଦି ଧୋଇବ ତମେ ଜଲ୍ଦି ଧୋଇବ ବାହାରୁ ଆରେ ଜଲ୍ଦି ଧୋଇବ ଧୋଇ ହେଲା ସେ କରିକି ଖାଲି ଧାଉଁଛି ରେ ଏ ଶ୍ୱଶୁର ପୁଅ କହୁଛି ସେ ଏମିତି ହଇରାଣ କଲେଣି ଆମେ ରାତି ଯାକ କେମିତି ରହିବା କ୍ୟାମ୍ପ ବାହାରୁ ଟିକେ ଉଠେଇବି ଦେଖିବୁ ଏ ଶ୍ୱଶୁର ହେ ପୁଅ ଏଇଟା ବେତାଳା ନୁହଁ ଆଉ ବେତାଳ ହେଇନଥିବ ବେ ଆଉ କିଏ ହେଇଥିବ ଏଇଟା ମାନେ କ'ଣ କହିବୁ ଯୋଉ ବୁଢୀ ଅସୁରୁଣୀ ଗୁରା ମାନେ ବୁଢୀ ଗୁରା ନାଇଁ ତୋର ସଦାବେଳେ କ'ଣ ବୁଢୀ ଅସୁରୁଣୀ ଆଉ ମଞ୍ଚାସୁର ପ୍ରେତ ଆତ୍ମା ମୁଁ ଯେତିକି ଜାଣିଛି ନା ଚିକୁ ମତେ ଏମିତି ଡର ଲାଗୁଛି ମଝିକି ଛାଡ଼ିଦିଅ ଏଇ କରରେ ରହ ମଝିକି ଛାଡ଼ିଦିଅ ଦେଖ ଟର୍ଚ୍ଚ ଯୋଡ଼ି ପଡୁଛି ଇଆଡୁ ନା ଟର୍ଚ୍ଚ ନା କିଏ ରୁଣ୍ଡୁଛନ୍ତି ଆମକୁ ବନେଇବାକୁ ବାହାରକୁ କରୁନାହିଁ ଟୋଟାଲ ନାଇଁ ଟର୍ଚ୍ଚ ପକାନି ଅନା ଯୋଉଠି ଆଖି ଭଳିଆ ଦେଖାଯାଉଛି ଏଇ କୋଣାରେ ନା ହଁ ବୁଝିଲେ ଶୋଇ ପଡ଼ିଆ ଚୁପଚାପ କରିକି ଚିକୁ ଏଇ କରେଇଟା ଗୋଟେ କରରେ ରଖେ ଏଇ ମୁଁ କ'ଣ କହୁଛି ଶୋଇ ପଡ଼ିଆ ପୁରା ମାନେ ଭିଡ଼ିଓ ଟିକେ ବନ୍ଦ କରିଦେବା ଏଇଟା କ'ଣ କେତେବେଳେ ମାଝି ଆଉ ଏଇଟା ଗଲା ଆସିକି ସକାଳେ ସକାଳେ ମାଝି ହବ ପାଣି ବୋତଲ ରଖି ଯାହାର ଯିଏ ନାମ ନବା ଆମର କ'ଣ ଆମେ ତ ଖାଇସାଇଲୁ ଆମର ପୁଅ ହେଲା ଆମେ କୋଉଠି କଳା ଫଳା ଲାଗିବନି ଠୁଙ୍ଗାଟା ହେଇଠି ଥୁଆଇଥିଲା ଏଇ ଯାଏଁ ଘୁଷାରିକି ଆଣିଛି ଖାଇକି ଦେହ ପୁରା ଚାକିରି କିଛି ନାହିଁ ଆଉ ମାନେ ସେ କ'ଣ ନାଟକ କରୁଛି ସବୁ ଖାଇ ଦେଇଛି କ୍ୟାମ୍ପ ଉପରେ ଦେଖ ସିଏ ଆଉ ବସିନି ଆସିକି ବାଡ଼ି ପୁରେଇ ଦେଇଛ ଭିତରୁ ଆଉ ପାଟି ନ କରିକି ଆମେ ଶୋଇବା ବେ ଏଇଟା କବାଟ ଦେଇଦିଅ କବାଟ କହୁଛି ଶଳା ଏଇଟା ପାଲଟା ହଁ ରେଡି ପୁରା ଦେଖାଅ ପୁରା ରେଡି ବନ୍ଦ ହେଲା ପୁରା କ୍ୟାମ୍ପ ପୁରା ଏକର ସାଇଡ୍ ବନ୍ଦ ଆଉ ପଛକର ସାଇଡ୍ ବନ୍ଦ ଆମେ 3 ଜଣ ଟୋଟାଲ କ୍ୟାମ୍ପ ବର୍ତ୍ତମାନ ବନ୍ଦ ହେଇଗଲାଣି ତ ଆମେ ଏଇ କ୍ୟାମ୍ପ ଭିତରେ ବର୍ତ୍ତମାନ ରେଷ୍ଟ ନେବୁ ପୁରା ଶୋଇବୁ ତ ଜଣା ପଡୁଛି ନାହିଁ କି ଅଛି ନା ନାହିଁ ତ ଆମକୁ ଏତେ ଖାଇଲେ ଭିତରେ ତ ପୁରା ମାନେ ଖାଇବା ହଜମ ହେଇଗଲାଣି ମାନେ ଖୁଆଇ ଦେଲା ଆଉ ଯାହା ଜଣା ପଡ଼ିଲୁଣି ଆଜି କ'ଣ କରିବା କଥା ମାନ ଶୋଇ ପଡ଼ିଆ ଚାଲ ହନୁମାନ ଚାଳିଶା ଲଗେଇବା ତାକୁ ଭୁଲ ମାଗିକି ଆମେ ଶୋଇ ପଡ଼ିଆ ଖାଇବାକୁ ଆମେ ଦେଇଛେ ତା ପିଠ ପଡିଛି ବୋଲି ଆମେ ଜାଣିଛେ ସେ ଆହୁରି ବୋଧେ ଚାହୁଁଥିଲେ ନା ଆମେ ଫାଷ୍ଟ ଚାଖିଦେଲେ ବିଶେଷ କରି ଏଇ ଠୁଙ୍ଗା ଏଇଠୁ ବି ଏଇ ଯାଏଁ ନେଇଗଲା
କ'ଣ କରିବା ଶୋଇ ପଡ଼ିଆ ଶୋଇ ପଡ଼ିଆ ହବନି ମୁଁ ପାଣି ପିଇ ଦେଲୁ ମା ଦେ ପାଣି ପିଇ ଦେ ବିୟର ଭାବିକି ପିଇ ଦେ ନାଇଁ ବେ ଦେଖନ୍ତୁ ଆଜ୍ଞା ମାନେ ପାଣି ମାନେ ଦେଶୀ ମଦ ଆଣିକି ଯାଇଛି। ସମଜାକ ନାହିଁ ପୁରା ସିରିୟସ୍ ନାଇଁ ନାଇଁ ହାଲ ଶୁକି ଯାଉଛି ମୋର ପୁରା ଭୂତ ହଉଛି ଦେଶୀ ମଦ ଚାହୁଁଛି ନା କ'ଣ? କ'ଣ ତାକୁ ସାଇଡ୍ କର ଶୋଇବା ଏଇଠି ହେଲା ନା କ'ଣ କହୁଛୁ ତୁ କାଲି ଏତିକି ବେଳେ ପିଇ ପକଉଛୁ ମାଗା ପୋଲାରେ ମିଳିଲା କ'ଣ ସବୁ ପିଉଛୁ ତୁ ବୋଲାରେ ପାଣି ମିଳେ ତୁ ଶୁଣୁନ ଯୋଉ ଏମିତି ଯୋଉ ଏଇଠି କହିବି କ'ଣ ରାକ୍ଷୀ ପାଖି ଦେଖାଯାଉଛି ହଁ କୋଉଟା ପାଲ ଚିରି ଦେଇଛି। ଏଇ ଦେଖୁନ ଏଇ ହଲ ହଲୁଛି ଦେଖି ଦେଖୁଛୁ ହେଁ ଏଇ ଦେଖୁନ ହଲୁଛି ଦେଖୁନ ହେଇ ଦେଖିଲୁ ମାନେ ମୋ ମୁଣ୍ଡ କରିକି ଗୋଟେ ବାଡ଼େଇ ଦେଇକି ପଳେଇଲା ମାନେ ଏପଟେ ବାଡ଼ଉଛି ମଲେର ପୁଅ ଆଜି ଶୁଅ ପାଟି କରୁଛି କି ତଣ୍ଟିରେ କ'ଣ ନାକି ହେଲା ଭଳିଆ ଲାଗୁଛି ବେ ରାମ୍ପି ପକେଇଲା ଭଳିଆ ଲାଗୁଛି। ମୁଁ କହୁଛି ଶୁଅ ବସିଲେ ସେ ମାଡ଼ି ବସିବାକୁ ଦେଖିକି ଆମେ 3 ଜଣ ଆଇଛୁ କ'ଣ କରିବା ଆଉ ଜାଣିପାରୁନା ଶୋଇବା ଆଗ ଚପଲ ଫଲ ଥଉନୁ ଚପଲ ଭଲ ଶୋଇବା ଆଗ ରାତିରେ ଟିକେ ଦେଖିବା କ'ଣ ବାରା ହଉଥିବ ନହେଲେ ମତେ ଯିବାକୁ ଡର ଲାଗୁଛି କହୁଛି ବାହାରୁ ଯିବା ଦରକାର ନାହିଁ କ୍ୟାମ୍ପ ବାହାରକୁ ଯାଆନି ନାଇଁ ଡର ଲାଗୁଛି ଯାହା ହବ ସକାଳୁ ବାହାରିବା ଶୋଇ ପଡ଼ିଆ ଶୋଉନୁ ତୋ ମୋବାଇଲ ତୁ ନେଇ ମତେ ଦେଇ କ'ଣ ତୋ ମୋବାଇଲ ତୁ ଧରେ ପో ମୋ ଗାଣ୍ଡି ଫାଟି ଯାଉଛି ଯା ଉପରେ ଯିଏ ପାଇଲା ଶୁଅ ଦେଖୁଛୁ ମାନେ ଶୁଆ ହିଁ ଦଉନି ଆଜି ମତେ ବିଶ୍ୱାସ କର ଫାର୍ଷ୍ଟ ଟାଇମ୍ ବହୁତ ଡର ହିଁ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଆଉ ଗହିର ଶୋଇଛୁ ମାନେ ଗହିର ଶୋଇବାର ଦେଖନ୍ତୁ ମାନେ କି ଭଳିଆ ବାଡ଼ି ବି ବୁଡ଼େଇ ଦେଇଛି କି ଭଳିଆ ଆଟାକ୍ କଲାଣି ଅବିକା ଭାଇ କେହି ନାହାନ୍ତି ଏ ବାଡ଼ି ମାନେ ଏଇ ତୁ ଶୋଚୁ ଆଉ ଲେଟ୍ ନ କରିକି ବୁଝିଲେ ଶୋଇ ପଡ଼ିଆ ମୁଁ କ'ଣ କହୁଛି ନିଦ ଲାଗିବ ତ ଏଇଟା ଘଟଣା ଯୋଉଟେ ବିୟର ଆଣିକି ଆସ ବିୟର ଯୋଡ଼େ ଆଣିବାର ନାହିଁ କିଛି ହେଲେ କିଛି ନାହିଁ ରୋଷେଇ କଲି ଏଇଠି ତମ ପାଇଁ ଖାଇବାକୁ ଦେଇ ଖାଲି ତମ ଖଳିବି ଆଉ ଏଇଟା ବାହାରେ ତମ ଶୁକୁରିଆ ଏଠି ଥୁଅନି କ'ଣ ପାଇଁ ବାହାରୁ ଯାଇକି ଚାଟି ଦବ କିଏ ତ ଖାଇ ଦଉଛି ଏଇ ପୁଛା କଡ଼େଇକି ଆଉ ନାଇଁ ବୁଝିଲେ ଶୋଇବା ଶୋଇ ପଡ଼ୁଛି କ୍ୟାମେରାଟା ମୋ ଆଣ୍ଠୁରେ ଅଛି ବୁରୁ ହେଲା ହାତ ବାଜି ଯାଉଛି ମୋ ବି ଗୋଟେ ଦଣ୍ଡଲପ ଗଦି ଆଇଲନି ସେଞ୍ଚୁରୀ ମ୍ୟାଟ୍ରେସ୍ ନା କ'ଣ ହେରା କୁହନ୍ତି ଦେଖିବା ଇଏ ବାହାର ଅଛି ନା ନାଇଁ ଜାଣିବା କ'ଣ ଦେଖ ଖାଲି ହଉଛ ଚୁପଚାପ ଜାଣିପାରୁନ ତମେ କୋଉ ସବୁ ଏରିଆରେ କ'ଣ ଖାଲି ମଜାକ ଜାଣିପାରୁନ କୋଉ ଏରିଆ ଆମେ ଅଛେ ବୋଲି କି ଗହିର ଭିତରେ ବେଶୀ ପାଟି କରନି ଯୋଉ ବିଲୁଆ ବାହାରା ଆଜ୍ଞା ତୁ ଭୟ ଲାଗିଲାଣି ଆଉ କ'ଣ କହିବି ପେଟ କାଟିଲାଣି ଖାଇଥିଲି ଖେଳ ଦିନ ସାଉଣ୍ଡ ଶୁଭୁଛି ବେ କିଏ ଗୋଟେ ଭାଇ ପୁରୁକୁ ଅନେଇ ନାହିଁ ତ କି ମୁଁ ଟର୍ଚ୍ଚ କାଇଁ ପାଲ ବିଶ୍ୱାସ କର ଏଇଠୁ ଆଗ ପାଲ ଚିରି ଥିଲା ଏଇଠୁ ଚିରି ଦେଇଛି ଶୋଇ ପଡ଼ୁଛି ମୁଁ ଶୋଇଲି ହେଲା ମାନେ କାମୁଡ଼ି ଦେଲା ମତେ ଆସି ଟିକେ କାମୁଡ଼ିଛି ଟର୍ଚ୍ଚଟା ତାର ଛିଡ଼ି ଗଲା ତଥାପି ମୁଁ ତାରଟାକୁ ଜଏଣ୍ଟ କରି ରହିବିନି ଇଏ ଗହିର ଭିତରେ ଫାଷ୍ଟ ହେଇଯାଇଛି ଆପଣ ଦେଖନ୍ତୁ ମାନେ ପୁରା ପଛରେ ଅଛି ପୁରା ଘାସ ଫାସ ଆପଣ ଦେଖନ୍ତୁ ପୁରା ମାନେ ଟାଇମ୍ ଅବିକା ହବ ମାନେ 12:30 ଗୋଟେ ହଉ କୁହ କେମିତି କ'ଣ ଶୋଇବା ଶୋଇବ ତ ମାନେ ବିୟର ନହେଲେ ମୁଁ ଶୋଇବି ପାରେନି ରାତିରେ ହଉ ମୁଁ ଶୋଇବି ତମେ ଚୁପ୍ କର ପାଞ୍ଚ ଜଣ ହେଲା କୁଆଡ଼ୁ ଏଇପଟ ପଛପଟୁ ମାନେ ଉପରେ ଦେଖନ୍ତୁ କିଏ ଗୋଟେ ବସିଲା ଭଳିଆ ଲାଗୁଛି ତମେ ଗୋଟେ ମିନିଟ୍ ଶୋଇନ ପାଞ୍ଚ ଜଣ କରୁଛି ହଲଉଛି କିଏ ମାନେ ପଛପଟୁ ଦେଖ ନା କେତେ ପେଲି ହଉଛି ଦେଖି ଏଇ ପଛପଟୁ କଣ ଏଇ ପେଲୁଛି ଏଠି ଗୋଟେ ବଇଛି ଏପଟେ ଦେଖ ଏପଟୁ ଦେଖି ଆଇଲା ଚିକୁ ଦେଖି ଉପରେ ହଲୁଛି ଦେଖି ଦେଖି ନାଇଁ ପଛପଟ ଦେଖି ଏଠି ଗୋଟେ ଅଛି ଦେଖି ପୁଣି ଆସୁଛି ମାଗେ ଯେତେ ପାରୁଛି ଇଆଡ଼େ ଏତେ ଯାଉଛି ନାଇଁ ଗୋଇଠା ମାନି ଚିକୁ ତୁ ଗୋଇଠା ମାରିକି ଆଉ ଡରୁଛୁ ବୋଧେ ମତେ ଲାଗୁଛି ମଜା ରହସ୍ୟରେ କରନି କିଛି
ମାନେ ଆଜି ଆମେ ମୁହଁଟା ପୁରା ସାମାନ୍ୟ ମାନେ ଇପି ମାନେ ଖାଇଥାନ୍ତା ଦେଲୁନି ବୋଲି କି ଆରେ ମାନେ ତମେ ଯଦି ମଜା ଆଇଁଷ କରୁଛ। କରିକି ଖାଇଥାନ୍ତ କି ତମକୁ ମାରି ସାରନ୍ତାଣି। ମାଇଟା ଆଉଛି ଖାଲି 10 ଥର। ମାନେ ଲାଇଟ୍ ବି ଅନ୍ କରେଇ ଦଉଛି ଦେଖନ୍ତୁ ଲାଇଟ୍ ବି ହେଲେ ଜଳେଇ ଦଉନି। ଶୁଅ ଶୁଅ ଶୋଏ ଉଠିଲେ ତମେ ବେଶୀ କଥାବାର୍ତ୍ତା ହଉଛ। ମୁଁ କହୁଛି ଶୁଅ, ମୋ ହାତରେ ସେଲ୍ଫି ଧରିକି ଶୋଉଛି। ହେଇ ଦେଖିକି ମତେ କଣ ଜଣ ହଉଛି ତାହେଲେ ତାକୁ ମାନେ ଇଏ କରିବା ନହେଲେ ଆମେ ରାତି ଯାକ ଶୁଆଇ ଦେବନି। ଚାଲ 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 ତମେ ଚିକୁ ଉଠି ଯାଅ। ଏଇ ରହ ଉଠିଲେ ବାହାରକୁ ଯାନି ବାହାରକୁ। କଣ କରିବା? ଏଇ ଚାରିକର ଆଗ ଦେଖି ଆସି କୋଉଠି ଅଛି ଦେହ ଟେକିବ। ଟେକୁନି କ୍ୟାମ୍ପ ଟେକି ଦେଖି ଆସି କୋଉଠି। କ୍ୟାମ୍ପ ବାହାରକୁ ଯାନି, କ୍ୟାମ୍ପ ବାହାରକୁ ଯାନି, କ୍ୟାମ୍ପ ବାହାରକୁ ଯାନି, କ୍ୟାମ୍ପ ବାହାରକୁ ଯାନି ଟୋଟାଲି। କାଇଁ ନାଇଁ କେହି ନାହାନ୍ତି। ଚୁଲି ଟିକେ କେହି ତ ନାହାନ୍ତି। ଗୁଗୁଲି କିଏ ତମେ ଆସ ଆଗ, ତମେ ତା କ୍ୟାମ୍ପ ବାହାରକୁ ଆସିକି ଆସ। ଯିବୁ ଆମେ? ହଁ ଚପଲ ଦେଖା ମୋ ଟର୍ଚ୍ଚ ଆଗ ମୁଁ ଜଏଣ୍ଟ କରେ। ଶଳା ଏଇ ଟର୍ଚ୍ଚରେ ମତେ ଏଇ ଟାଇମରେ ଧୋକା ଦେବାର ଥିଲା। ହେଁ କେହି ତ ନାହାନ୍ତି, ଏମିତି କିଏ କରୁଛି ଏମିତି ସବୁ କେଜାଣି। ଏଇଠି ଦେଖିରି ଏଇ ସମାଧି ପଛ କରି, ସମାଧି ପଛ କରି ଫୋକସିଂ କର, ଫୋକସିଂ କର। ଏଇ ସମାଧି ପଛ କରି ରହ ଯୋଉ ମୁଁ କହୁଛି। ନା କେମିତି ଢାଇକି ଗଲା ଦେଖି ଧାଇଁ ଧାଇଁ ଯାଉଛି ହାଡ଼ି କୁଆଡେ। ହେଇଟି ରହ, ଏଇ ରହ ଟର୍ଚ୍ଚ ଗୁଲାଇ ଟର୍ଚ୍ଚଟା ପକା। ଏଇ ଟର୍ଚ୍ଚଟା ପକା ଆଡ଼ିକି ବେ। ହେଇଟି ସମାଧି କି ସମାଧି ଏଠି ତା ମୂଳରେ ହେଇଠି ବଇଛି, ତା ମୂଳରେ ହେଇଠି ବଇଛି ବା। ଆଉ ଟିକେ ବାଁକୁ ଟର୍ଚ୍ଚ। ନା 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 ହେ ଭାଇ ଦେଖନ୍ତୁ କି ଭଳିଆ ଗଛ ଚଢିଲା। ସେ ଧାଇକି ଗଲା ଗଛରେ ଚଢିଗଲା କେମିତି? ଏଇ ଟର୍ଚ୍ଚଟା ପକଉନି ସମାଧି ଗଲା ନାଇଁ ଉଭା ନାଇଁ ଗଲାଣି ସେଇଠୁ। ସମାଧି କରେ ମତେ ଲାଗୁଛି ବଇଛି ନା କି ସେ ପରା ଗଲା ହିଁ ନାଳ ଆଡେ। କୁଆଡେ ଭଲ କେଜାଣି। ଶଳା ହିଆଡେ ଧାଇଁ ଗଲା, ଘର ଦ୍ୱାର ହେଇଟା ଅଛି ଆମର। ଖାଇଦେଲା ଭଳିଆ ଲାଗି ତୁ ଦେଖିକି ଖାଇଦବ ନହେଲେ ଆମ ମାନଙ୍କୁ। ଚିକୁ ମୁଁ ପଳେଇବାରେ ଏଇଠୁ। ହେଁ କ୍ୟାମ୍ପ ଫ୍ୟାମ୍ପ ଧର ନା, କ୍ୟାମ୍ପ ଫ୍ୟାମ୍ପ ଥାଉ ସକାଳେ ଆସିକି ଫିଟେଇବା। ନାଇଁ ନାଇଁ କଣ ଆଜି କରିବା? ଆପଣ ମାନଙ୍କୁ ଦେଖେଇବା ଆଜି। ଲୋକଙ୍କୁ ଦେଖେଇବା ନାଇଁ, ମୋ କହୁଛୁ। ଗାଣ୍ଠି ଛପାଳ ହେଇଗଲାଣି। ଏଇ ଚିକୁ ଏଇ ଚାରି କରେ ଏଇ କରେ ଖାଲି କିଏ ଧାଇଲାନି ଖାଉଥିଲା ଦେଖୁନୁ। ଏଇ କଣଟାରେ ଆଖି ଦେଖାଉଥିଲା ନା କୋଉଟାରେ? ଏଇ କଣଟାରେ ହେଇ ଛୁରୀ ଫୁରି ସେ କୁଆଡେ ଏଇ ଅସଜଡ଼ିଆ କରିଦେଇଛି। ଆଉ ଛୁରୀ ମାରିଦବ ବସି। ଛୁରୀ ମାନେ ଏଇଠି ଶୋଇଥିଲା ନେଇ ନେଇଯାଇଛି। ଛୁରୀ ଫୁରୀ ସବୁ ବାହାର ଥୁଆ ହେଇଥିଲା ନା ଭିତରେ? ଗୁଗୁଲି ମୋ କଥା ମାନିକି ଆଜି ନାଇଟରେ ରହିବାନି, ଆଜି ରାତିରେ ରହିବାନି, ପଳେଇବା। ପଳେଇବା କହୁଛ? କଣ କରିବା? ବିଶ୍ୱାସ କର ଆଜି ଆମେ ପଳଉଛୁ, ତାପରେ ଯୋଉଦିନ ଆସିବୁ ମାନେ ଆପଣଙ୍କୁ 7-8 ଜଣ ଧରିକି ଆସିବ ନା କଣ? ମାନେ ସାଇ ଲୋକ 7-8 ନିହାତି 10-15 ପିଲା। ଯିବା ହାରି। ଆମ ସାଇ ଲୋକ ବି ସେଇଆ କହୁଥିଲେ। ମାନେ ମୋ ବଡ ପିଲା ବୋଲି ତମକୁ କହୁଛି, ମାନେ ତମେ ଆଜି ଯିବା ହାରି। ଚାଲ ସେ ଆମେ ଖାଇଦବ ନହେଲେ। ଏଇଟା ଧର, ଏଇଟା ଖାଲି ସକାଳେ ମାଜାମାଜି କରିବା। ତା ଟାଇମ ହେଲାଣି 1:30। ମାନେ ଏତେ ଟାଇମରେ ବି କହିବ କି ଭାବିପାରୁନି, ମାନେ ଝାଡା ହେଇଗଲାଣି ଚିକୁ। ଠିକ ଯଦି ମୁଁ କାଢୁଛି ତମେ ଧର। ଚିକୁ ଜାଣି ମାଗିବାକୁ କୁଟିଆ ତମେ ଖାଇଦବ। ମୁଁ ଭାଇ ପାଲ ଫାଲ କାଢି ଦଉଛି ନା କଣ କରିବା? କାଲି ଏଇଟା ସକାଳୁ ପଛେ ନବା କି ନାଇଁ? ହଁ ପାଲ କାଢମ ସବୁ। ପାଲଟା ନେଇକି ପଳେଇବା। ଆଉ ଏଇ କରେଇଟା ଆଉ ବୋତଲ ପଡ଼ିଥିବା ବେଳେ କିଏ ପଚାରୁଛି? ପୁଅ ଭାଇ କାଢି ହଉନି ପୁଅ। ଚିକୁ ଯେମିତି ରୂପ ମତେ ଦେଖେଇଲା ତୁ ଇଆଡେ କିଏ ପକୁତରେ ଟର୍ଚ୍ଚ ପକଉନି ଚିକୁ? କିଏ ଯୋଉ ସମାଧି ଟିକେ ଖାଇଲାଣି ୟାରି। ଏଇ ମା ଇଆଡେ କରେଇ ବି ଘୁଷାରି ନଉଥିଲା ଆଜି। ଭାଇ ତମେ କେତେବେଳେ ମଜାକ କରିବନି। ଚିକୁ ଆଜି ଗଲାବେଳେ ମୁଣ୍ଡିଆ ହିଁ ମାରିକି ଯିବି। ଗାଇଜ ବର୍ତ୍ତମାନ ଏଠି ଯୋଉ ପରିସ୍ଥିତି ହେଲାଣି ଏଇଠି ମାନେ ପୁରା ମାନେ ସେଇ ଆଡୁ ସବୁ ମଶାଣି ଆପଣଙ୍କୁ କହିଥିଲି, ସେକର ସାଇଡ୍ ପୁରା ଟୋଟାଲ କଭର ହେଇକି ଅଛି। ତ ସେଇ ସାଇଡରୁ ଏମିତି ଏକ ମାନେ ଶବ୍ଦ ଆସୁଛି, କିଏ ଧାଇଁ ଯାଉଛି, କିଏ ଚାଲୁଛି। ତ ଚିକୁ ତ ଆମର ନୂଆ ପିଲା, ତ ଚିକୁ ଯୋଗୁ ଆମେ ଏଠୁ ଘରକୁ ପଳଉଛୁ। ତ ଏତେ ଜୋର ମାନେ ଚିକୁ ଯୋଗୁ କଣ କହିବାକୁ ଗଲେ ଆମର ଏଠି ମାନେ ଅବସ୍ଥା ପୁରା ଗାଣ୍ଡି ପାଣି ହେଇଗଲାଣି। ପୁରା ପାଲ ଫାଲ ଆମେ ଧଇଲୁ ରେଡି କରିସାରିଲେଣି, ତମେ ଘରକୁ ଯିବା। ଏଇ ଚିକୁ ମୁଁ ଏଇ କରେଇଟା ଧରୁଛି ହେଲା। ମାହିରି ଏଇ ପିଠା କଟା ଏଇ ଭିତରେ ପୁରା ଭାଇ ତମେ ଜଲ୍ଦି ଆସ। ଦେଖିବା ସାଙ୍ଗମାନେ ଆମେ ପୁରା ସିଷ୍ଟମ ଧରିକି ବର୍ତ୍ତମାନ କ୍ୟାମ୍ପ ଭାଙ୍ଗିବାକୁ ପଡ଼ିଲା। ଆଜି ରାତିରେ ରହିବୁ କଣ? ଆଜି ରାତିରୁ କ୍ୟାମ୍ପ ଅଧା ଭାଙ୍ଗିଗଲା। ଗୁଗୁଲି ଜଲ୍ଦି ଆସ ଯିବା। ଭାଇଟା ପରା ଚାଲ ଭାଇ। ମୋ ମୋବାଇଲଟା ମୋ ପକେଟରେ ମୁଁ ଏଠି ପଛକୁ ଅନାନି ସେ ଖାଇଦବ। କୋଉଟା ବାଟ
ହେଇକରି ଯୋଉ କର ବାଟ ତ ତିଆରି କରିବା ଆମେ ଆଉ ମାନେ ହେଇକରି ସେ ଅଛି ହେଇକରି ଯାଉଛ ନା ଚିକୁ ଜଲ୍ଦି ଯା ଏ ପଇଲି ରେ ଭାଇ ହେ ସତ ଗାଇଲା ହାରି ତ ଗାଇଜ ତ ଆମେ ତ ମାନେ ଅଧଘଣ୍ଟେ କହିବାକୁ ଗଲେ ଏଠି ଟିକି ପାଇଲୁନି ମାନେ ରହିପାଇଲୁନି ତ ଆମେ ଯାଉଛୁ ଘରକୁ ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିବ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ରହିଛି ଜୟ ଜଗନ୍ନାଥ।